बरम सीता राम कहो राधे श्याम कहो। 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 सीता राम बिना कोई प्यार नहीं। राधे श्याम बिना कोई अपना नहीं। राधे श्याम बिना कोई अपना नहीं। सीताराम कहो राधे श्याम कहो। सीता राम कहो राधे श्याम कहो। सीताराम कहो राधे श्याम कहो। सीता राम कहो राधे श्याम कहो। सीताराम बिना सुख कौन करे। सीता राम बिना सुख कौन करे। राधे श्याम बिना दुख कौन हरे। राधे श्याम बिना दुख कौन हरे। सीताराम बिना बेड़ा पार नहीं। सीता राम बिना बेड़ा पार नहीं। राधे श्याम बिना उद्धार नहीं। राधे श्याम बिना उद्धार नहीं। सीताराम कहो राधे श्याम कहो। सीता राम कहो राधे श्याम कहो। सीताराम कहो राधे श्याम कहो। सीता राम कहो राधे श्याम कहो। राधे राधे श्याम कहो। श्याम कहो। बोल श्यावर रामचंद्र के। बोल जय सत हनुमान के। पूर्णात्मा जय राज के। पार्वती जय। पतये हर हर महादेव। अहम् ब्रह्मास्मि अखंडाकार वृत्ति तत्त्वमसि महावाक्यर। ये तत्त्वमसि महावाक्य रह प्रवचन आजिठ आरंभ हो 21 अगस्त 25 पर्यंत। आज ये 5 दिन सरबनी। आ विषय में डिटेल कह संध्या। ये विशेषता एपाई बाकी जो महावाक्य सब अच्छी ना मुख्यतः 4टा जोटा अहम ब्रह्मास्मि आदि सबू गोटे दि थर करा जाए कहा जाए छे। एठे 9 9 थर कहा जाए छे। स्पेसिफिक कहा जाए छे। एक्सपेरिमेंट 8टा एग्जांपल दे के कहा जाए छे। ये विशेषता। तो गुरु जेतोले तत्त्वमसि कहिबे शिष्य अनुभव करियो मनन कला पोरे। श्रवण तो करिछि मनन निधि ध्यासन कला पर अनुभव करियो के अहम ब्रह्मास्मि। शून्य नहीं हो कारण शून्य को भी कौन जानता है। शून्य को भी तो मुंह टोटल परमात्मा शून्य। हल तो परमात्मा शून्य जान लो केमती। बुद्धदेव भी तो जान ले। बौद्ध दर्शन रे या वर्णन अच्छे तो जानव किए जाने तो जानव को ज्ञाता किए जानू। आपण कहे स्वामीजी मु दुखी तमे जान लो केमती ना मु जानुची। ता माने दुख और तुम्हें अलग अलग। जहां को तुम्हें जानिबो तुम्हें अलग।
ଆଉ ମୁଁ କାଲି ଜଣ ଘରକୁ ଭିକ୍ଷା ପାଇଁ ଇଭିନିଂରେ ଯାଇଥିଲି। ସ୍ୱାମୀଜୀ, ମୁଁ କହିଲି ପୁଅ ଆପଣଙ୍କର? ପୁଅ ସ୍ୱାମୀଜୀ ବାହା ହେଇନି। ଆପଣ ଜ୍ୟୋତିଷ ଦେଖିଛନ୍ତି କି? ଏମିତି ସ୍ୱାମୀଜୀ ଦୁଃଖ। ଆଉ ଜଣେ କହିଲେ, ସ୍ୱାମୀଜୀ ମୁଁ ଏଇ ଯୋଉ ଜଣେ ସ୍ୱାମୀଜୀ ବୃନ୍ଦାବନ ଯାଇଥିଲେ, ଯୋଉ ପ୍ରସିଦ୍ଧ ବାବାଙ୍କର ଶୁଣୁଛି, ଏଇଟା ଠିକ ଅଛି? ଠିକ ଅଛି, ସେଇଟା ସ୍ୱାମୀଜୀ ଆଜିକାଲି କ୍ଲିପ୍ରେ ଦଉଛି ନା, ମାତ୍ର 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଏଣୁ ମଜା ଆସୁଛି। ଦେଖନ୍ତୁ, ଗୋଟେ ଗୋଟେ ମାଗି ଖାଇଲେ ମଜା ଆସୁଛି, କିନ୍ତୁ ମାଗି ଖାଇଲେ ପେଟ ପୁରିବନି ଆଜ୍ଞା। ପେଟ ପୁରିବାକୁ ହେଲେ ତ ଭାତ ଡାଲି ବାକାୟଦା କୋର୍ସ କରିବାକୁ ପଡିବ, ତାକୁ ମଧ୍ୟ କୋର୍ସ କହନ୍ତି। କୋର୍ସ ମାନେ ଗୋଟେ ଉପରେ ଗୋଟେ ବି ଆସୁଥିଲେ। ଆମର 56 ପୁଅଟି ଭୋଗ ହେଉଥିବ ବା ଓଡ଼ିଆ ଖାନା ହେଉଥିବ ବା ଗଜପତି ମହାରାଜ ସେ ତମ ଷ୍ଟାର୍ଟିଂରେ ଯେତେବେଳେ ବୁଲିକି ଗଲୁ, ବୋଲେ ଏତେ କୋର୍ସ ଆସିବ ଗୋଟେ ଉପରେ ଗୋଟେ ଉପରେ ଗୋଟେ। ଚୁଡ଼ାରେ ତ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ଓ ଯୋଉ ଆଇସ୍କ୍ରିମ୍ ଗୋଲ ଗୋଲ ହେଇଥିବ ତାକୁ ତାକୁ ପକୋଡ଼ି କରାଯାଏ। ଗେଷ୍ଟ ହାଉସ୍ ନା, ସବୁ ଅଲଗା ଅଲଗା ଶିଖନ୍ତି, ଯୋଉ ସେଫ୍ ମାନେ ନାହାନ୍ତି ସବୁ, ସଞ୍ଜୟ ଅନ୍ୟାନ୍ୟ ସବୁ, ସଞ୍ଜୀବ କାପୁର ନା କ'ଣ, ଏମିତି ସବୁ ସେ କରାନ୍ତି ନୂଆ ନୂଆ ଜିନିଷ। ଆଇସ୍କ୍ରିମ୍ ପୁରା ମୋଟା ହେଇଥିବ ହେଲା, ସେଇଟାକୁ କ'ଣ ଗୋଟେ କରାନ୍ତି, ତା ଉପରେ ସେ ଯେମିତି ଇଏ ଭେଜିଟେବୁଲ ଚପ୍ ଥିବ ଉପରେ ଉପରେ ସବୁ ତାକୁ କରାନ୍ତି, ନୂଆ ଜିନିଷଟେ। ଗଜପତି ମହାରାଜ ବି ଖୁସି ହେଲେ, ମୁଁ ବି ଖୁସି ହେଲି। ଦେନ୍ ଦି ରାତି ରହିଲୁ, ଦି ରାତି ଯାକ କଲେ ଆଚ୍ଛା ଟୁମାରୋ ବି କରିଦିଅନ୍ତି, କହିବାର ବାହୁଲ୍ୟ କ'ଣ। କୋର୍ସ ତେଣୁ ଏଇ ଯୋଉ ଛୋଟ ଜିନିଷଟା କ'ଣ ଗୋଟେ କାଠ ଶୁଣିଦେଲେ କ'ଣ ହେଲେ, କିନ୍ତୁ ଜୀବନରେ ଦରକାର କ'ଣ, ପୁରା ବେଦାନ୍ତର କୋର୍ସ, ତାହିଁ ଆପଣଙ୍କ ପାଇଁ ଭୋଜନ, ତାହିଁ ଆପଣଙ୍କ ପାଇଁ ସିଷ୍ଟମାଟିକ ଭୋକକୁ ଦୂର କରେଇବ, ଅଜ୍ଞାନ ରୂପକ ଭୋକକୁ ଦୂର। ଏ ମାଗି ଦ୍ୱାରା ହବନି, ମାଗି ଖାଇଲେ ମଜା ଆସେ, କାଠ 5 ମିନିଟ୍ ଶୁଣିଦେଲେ, 10 ମିନିଟ୍ ଶୁଣିଦେଲେ, 15 ମିନିଟ୍ ଶୁଣିଦେଲେ। ଏବେ ଯେଉଁ ମୁଁ ଆରମ୍ଭ କରିଛି 5 ମିନିଟ୍ର ଗୀତା, ସେ ହେଉଛି ମାଗି, ଆଉ ଯୋଉ ପୁରା ଡିଟେଲ କୋର୍ସ ସେ ରିଏଲି ଭୋଜନ। ଏବେ ଯେମିତି ବେଦାନ୍ତ ସାର ଇଏ ଭୋଜନ, ଇଏ ମାଗି ନୁହଁ, ଜଷ୍ଟ ବେଦାନ୍ତ ସାରର ତତ୍ତ୍ୱମସିର 2 ମିନିଟ୍ କହିଦେବା, ଏ ହେଉଛି ମାଗି, ଡିଟେଲ ବୁଝେଇବା। କାରଣ ଅହମ୍ ବ୍ରହ୍ମାସ୍ମି ଯେତେବେଳେ ଅନୁଭବ କରୁଛନ୍ତି, ସେଠି ଦେଖିବେ ଅହମ୍ ବ୍ରହ୍ମାସ୍ମି ଅଖଣ୍ଡାକାର ବୃତ୍ତି କ'ଣ କରୁଛି, ଏ ଖଣ୍ଡାକାର ବୃତ୍ତିକୁ ଦୂର କରୁଛି। ସେ ମାଛ କଥା ମନେ ପକାନ୍ତୁ, ଫିଟକିରି କଥା ମନେ ପକାନ୍ତୁ, କତକ ରେଣୁବତ ଜଲମ କତକ ରେଣୁବତ ଦୂର କରିଦେଉଛି, ଅର୍ଥାତ୍ ଅଖଣ୍ଡାକାର ବା ବ୍ରହ୍ମାକାର ବା ଅହମ୍ ବ୍ରହ୍ମାସ୍ମି ବୃତ୍ତି ଏ ଅଜ୍ଞାନ ବୃତ୍ତିକୁ ଦୂର କରୁଛି ହେଲା, ଦୂର କରିଦେଲା। ବର୍ତ୍ତମାନ ଗୋଟେ ପ୍ରଶ୍ନ ନିଜେ ହିଁ ରଖିଛି, ଆମକୁ ଆଉ ପ୍ରଶ୍ନ ଦରକାର ନାହିଁ। କ'ଣ କହୁଛନ୍ତି, ଉପନିଷଦରେ 2ଟା ବିରୋଧ ବାକ୍ୟ ଆସୁଛି, ମୁଁ ସେ ପ୍ରଶ୍ନଟା ରଖୁଛି। ଉପନିଷଦରେ ବିରୋଧ ବାକ୍ୟ ଆସୁଛି, ଗୋଟେ ହେଉଛି ମନ ଦ୍ୱାରା ପରମାତ୍ମାକୁ ଜାଣି ହେବ, ମାନେ ଗୋଟେ ବୃତ୍ତି, ମନ ଗୋଟେ ବୃତ୍ତି, ତ ବୃତ୍ତି ଦ୍ୱାରା ପରମାତ୍ମାକୁ ଜାଣି ହେବ ଏହା ବି କହୁଛନ୍ତି। ଆଉ ଗୋଟେ କହୁଛନ୍ତି ୟନ୍ମନସା ନ ମନୋତେ, ମନ ଦ୍ୱାରା ଜାଣି ହେବନି, ତାହେଲେ ତ ବିରୋଧ ହେଇଗଲା। ଗୋଟେ ଉପନିଷଦ କହୁଛି ଜାଣି ହେବ, ଆଉ ଗୋଟେ ଉପନିଷଦ କହୁଛି ଜାଣି ହେବନି। କାରଣ ଏ ଗୋଟେ ୟଙ୍ଗ ଲଡ଼କା, ଆପଣ ଦେଖିଥିବେ ଏଇ ଯେ ଅନଲାଇନ୍ ହଉ ଯା ପ୍ରବଚନ ହଉ, ଇଏ ୟଙ୍ଗ ଲଡ଼କା ଲୋକ କେଉଁଠୁ ଗୋଟେ ଶୁଣି ଦେଇଥିବେ, ବାସ କେଉଁ ସାଧୁ ପାଖକୁ ଯାଉ, ମେଡିଟେସନ କର, ଇଏ କର, ବାସ ସେମାନେ ମ୍ୟାଗି ଚାହାନ୍ତି ଚଟପଟ, ଏ ଖଟାଖଟ କଥା ଆସୁନି, ଖଟାଖଟ 8,500, ବୁଝିପାରୁଥିବେ ମୁଁ କ'ଣ କହୁଛି। ତେଣୁ ଏ ଖଟାଖଟ ପାଇଁ ସବୁ ବହୁତ ମୁସଲିମ ମହିଳାଠୁ ଆରମ୍ଭ କରି ସବୁ ବ୍ୟାଙ୍କକୁ ଗଲେ ଆଜ୍ଞା, ତାଙ୍କୁ ଦିଆଗଲା ମଧ୍ୟ ଇଏ
ଇଲେକ୍ସନ୍ ପୂର୍ବରୁ କାର୍ଡ଼ ବି ଦିଆଯାଇଥିଲା। ତାପରେ ସବୁ କଲେ, ଭିଡ଼ କଲେ। ତେଣୁ ଜୀବନର ବହୁତ ନା ଖଟାଖଟ ଚାହୁଁଛନ୍ତି, ଫଟାଫଟ ଚାହୁଁଛନ୍ତି, ମ୍ୟାଗି ସିଷ୍ଟମ ଚାହୁଁଛନ୍ତି, ହବନି। ଇଟ୍ ଇଜ୍ ନଟ୍ ରିଭଲ୍ୟୁସନ୍, ଇଟ୍ ଇଜ୍ ଏ ଇଭଲ୍ୟୁସନ୍। ଜଣେ ଯଦି ଗୁରୁଙ୍କ ପାଖରେ ମିନିମମ୍ ଏମିତିଆ ବେଦାନ୍ତ ସାରଠୁ ଆରମ୍ଭ କରିକି ସବୁ ଆରମ୍ଭ କ'ଣ ତତ୍ତ୍ୱବୋଧଠୁ ଆରମ୍ଭ କରିକି ବାକି ସବୁ ପଢ଼ିବ, ଅଧ୍ୟୟନ କରିବ ସିରିୟସ୍ଲି, ଦେନ୍ ସେ ଜାଣିପାରିବ ଦୁଃଖ କ'ଣ, ଦେନ୍ ସେ ଜାଣିପାରିବ ସମସ୍ୟା କ'ଣ, ଦେନ୍ ସେ ଜାଣିପାରିବ ମୋହ କ'ଣ, ଦେନ୍ ସେ ହସିବ। ମୁକ୍ତି କ'ଣ ଜାଣିଛନ୍ତି କି? ମୁଁ ମୁକ୍ତ ନୁହଁ, ଏଇ ଅଜ୍ଞାନ ବୃତ୍ତିର ଦୂରୀକରଣ ହିଁ ମୁକ୍ତି। ମୁକ୍ତି ବୋଲି କୌଣସି ଗୋଟେ ପାଇବନି, ନିଜକୁ ଯେଉଁ ଆମେ ବନ୍ଧନ ବୋଲି ଭାବୁଛୁ ତାର ଦୂରୀକରଣ ହିଁ, ଜ୍ଞାନ ବୃତ୍ତି ଦ୍ୱାରା ଅଜ୍ଞାନ ବୃତ୍ତିକୁ ଦୂରୀକରଣ ହିଁ ମୁକ୍ତି, ଆଉ କିଛି ନାହିଁ। ତେଣୁ ଇଏ ୟଙ୍ଗ ଲଡ଼କା ଲୋକ ଆସନ୍ତି ଏବଂ କହି, ଦେଖ ତମ ଉପନିଷଦରେ ତମେ ହିଁ ଠିକରେ କହିପାରୁନ, କ'ଣ ଋଷିମାନେ କ'ଣ ଏମିତି କହୁଛନ୍ତି, କିଏ କହୁଛନ୍ତି ଏୟା, କିଏ କହୁଛନ୍ତି ସେୟା, କିଏ କହୁଛନ୍ତି ପୂଜା କର, ଆଉ ଜଣେ କହୁଛନ୍ତି ପୂଜା କରନି, ହେ ସବୁ କନଫ୍ୟୁଜନ, ଏଣୁ ମୁଁ ଛାଡ଼ିଦେଲି। ଆରେ ଟୋଟାଲ କୋର୍ସ ମନୁଷ୍ୟ କଲେ ସିନା ଜାଣିହେବ, ଅଧାରୁ ଯାହା ଜାଣିଲେ ଅସୁବିଧା। ସେଥିପାଇଁ ଉପନିଷଦରେ ଶିଷ୍ୟ, ଆପଣ ଦେଖିଥିବେ ପ୍ରଶ୍ନ ଉପନିଷଦ ଭଳିଆ ଉପନିଷଦରେ 6ଟା ଶିଷ୍ୟ ଆସୁଛନ୍ତି, ପ୍ରଶ୍ନ ପଚାରିବାକୁ ମୁଁ କାଇଁ ଦେଉନାହାନ୍ତି, କହୁଛନ୍ତି ଏକ ସମ୍ବତ୍ସରମ୍, ଗୋଟେ ବର୍ଷ ଯାଇକି ସେବା କର। ସେବା କଲା ପରେ ତାପରେ ଆସିବ, ଆଉ ଗୋଟେ କାହାକୁ ଦେଇ ଦେଉଛନ୍ତି, ଆରୁଣି ଧୌମ୍ୟ କଥା ବି ରହିଛି, ଯାଅ 400ଟା ଗାଁ 400 ଗାଈ ନେଇକି ଯାଅ, ବା ଏତିକି ଗାଈ କରିକି ଆଣିବ। ଆଉ ଜଣଙ୍କ ଯାହା ବିଲ ଅଛି ଯାକ, ସେଇଠି ବର୍ଷା ହେଉଛି, ସେ ବିଲଟା ହୁଡ଼ାଟା ମାଟି ପକାଅ, ସେ ଗଲା ରାତିରେ, ଆରୁଣି ହିଁ ଅଛି, ହେଲାନି, ନିଜେ ହିଁ ଶୋଇପଡ଼ିଲ, କାରଣ ଗୁରୁ କହିଛନ୍ତି ମୋତେ ପାଣିଟା ପଳେଇ ଯାଉଛି, ପାଣି ରଖିବାକୁ ପଡ଼ିବ, ସେନ୍ସଲେସ୍ ହେଇଗଲାଣି, ମୂର୍ଚ୍ଛା ହେଇଗଲାଣି, ଥଣ୍ଡା ହେଇଛି ବର୍ଷାରେ, ଗୁରୁ ଖୋଜିଲେ ଲଣ୍ଠନ ନେଇକି। ଦେନ୍ ଆଉ ଜଣେ ଶିଷ୍ୟ ମନା କଲେ, ଏଇଟା ଖାଇବନି ସେଇଟା ଖାଇବନି, ତମେ ଏମ୍ କରିବନି ସେ କରିବନି, ଭୋକ ଲାଗିଲାଣି ଜଙ୍ଗଲରେ, ପୁଲରେ ଗୋଟେ କେଉଁ ପତ୍ରଟେ ଖାଇଦେଲା, ଅନ୍ଧ ହେଇଗଲା, ଯାଇକି ପଡ଼ିଗଲା। ଦେନ୍ ଗୁରୁ ଆସିଲେ, ଅଶ୍ୱିନୀ କୁମାରକୁ କାହିଁକି ତାଙ୍କୁ ମୁକ୍ତ କରିଦେ, ଏମିତି ସବୁ ରହିଛି। ହଠାତ୍ ଜ୍ଞାନ ଆସୁ ଆସୁ ନ ଜାଣିକି, ନା ସେବା ନା ଶ୍ରଦ୍ଧା, ପ୍ରଶ୍ନ ପଚାରିବାର ମାନେ ଡାଇରେକ୍ଟ କହିଦେଉଛୁ ଅଧିକାର ବି ନାହିଁ। ତେଣୁ ଆଚାର୍ଯ୍ୟ ଏଠି ନିଜେ ପ୍ରଶ୍ନ ରଖୁଛନ୍ତି, ଯାହାକୁ ଆମ ଭିତରେ ଆସିବ, କ'ଣ ପଢ଼ିବା ଦେଖିବା, ମୁଁ ଯେଉଁଟା କହିଲି ସେଇଟା। ଆଜି 59 ଏବଂ ଚ ସତି ଏବଂ ଚ ସତି ମନସା ଏବ ଅନୁଦ୍ରଷ୍ଟବ୍ୟମ୍, ମନସା ଏବ ଅନୁଦ୍ରଷ୍ଟବ୍ୟମ୍, ୟନ୍ମନସା ନ ମନୁତେ ୟନ୍ମନସା ନ ମନୁତେ ଇତି ଅନୟୋଃ ଶ୍ରୁତି ଅବିରୋଧଃ। ଇତି ଅନୟୋଃ ଶ୍ରୁତି ଅବିରୋଧଃ, ବୃତ୍ତି ବ୍ୟାପ୍ୟତ୍ୱ ଅଙ୍ଗୀକାରେଣ, ବୃତ୍ତି ବ୍ୟାପ୍ୟତ୍ୱ ଅଙ୍ଗୀକାରେଣ, ଫଲ ବ୍ୟାପ୍ୟତ୍ୱ ପ୍ରତିଷେଧ ପ୍ରତିପାଦନାତ୍, ଫଲ ବ୍ୟାପ୍ୟତ୍ୱ ପ୍ରତିଷେଧ ପ୍ରତିପାଦନାତ୍। ଏତିକି ବୁଝନ୍ତୁ। ବର୍ତ୍ତମାନ ନିଜେ କହୁଛନ୍ତି, ଶୁଣ ଏଇ ଯୋଉ ବ୍ରହ୍ମ ଅନୁଭବର ପ୍ରକ୍ରିୟା ଯୋଉ ଆପଣ ବୁଝେଇଲେ, ଅହମ୍ ବ୍ରହ୍ମାସ୍ମି ଦ୍ୱାରା, ଅହମ୍ ବ୍ରହ୍ମାସ୍ମି ଦ୍ୱାରା କ'ଣ ହୁଏ, ଅଜ୍ଞାନ ବୃତ୍ତି ଯୋଉ ନଷ୍ଟ ହୋଇଗଲା, ଏଠାରୁ ବର୍ତ୍ତମାନ ଆପଣ ଯୋଉ ବୁଝଉଲେ, ଶିଷ୍ୟ କହୁଛନ୍ତି ବର୍ତ୍ତମାନ ଯୋଉ ଶ୍ରୁତିରେ ଆମେ ଦେଖୁଛୁ ଦୁଇଟା ବିରୋଧ ବାକ୍ୟ କ'ଣ ନା, ବୃହଦାରଣ୍ୟକ ଉପନିଷଦରେ ଅଛି ମନସା ଏବ ଅନୁଦ୍ରଷ୍ଟବ୍ୟମ୍, ଏ ଯୋ ପଢ଼ିଲେ
ଆମ ମାନେ ଇଏ ମନସା ଏବଂ ଅନୁଦ୍ରଷ୍ଟବ୍ୟମ୍ ଇଏ ବୃହଦାରଣ୍ୟକ ଉପନିଷଦରୁ ଆସିଛି ଖଣ୍ଡ ପୁରା ଟୋଟାଲ ଶ୍ଲୋକଟେ ଅଛି ଯୋଉ ଯେତିକି ଦରକାର ସେତିକି କୁହାଗଲା ତ ମନସା ଏବ ଅନୁଦ୍ରଷ୍ଟ ମାନେ ମନ ଦ୍ୱାରା ଜାଣି ହେବ ଠିକ ଅଛି ତ ମନ ଦ୍ୱାରା ଜାଣି ହେବ କହୁଛନ୍ତି ଫେର ଆଉ ଗୋଟେ କହୁଛନ୍ତି ୟନ୍ ମନସା ନ ମନତେ ମନ ଦ୍ୱାରା ଜାଣି ହେବନି ଆଉ ଗୋଟେ କହୁଛନ୍ତି ମନ ଦ୍ୱାରା ଜାଣି ହେବନି ଇଏ କେନ ଉପନିଷଦ ୟନ୍ ମନସା ନ ମନତେ ୟେନ ଆର୍ହୁର୍ ମନୋ ମତମ୍ ଯଦିଦମ୍ ଉପାସତେ ତମ୍ ବିଦ୍ଧି ଯାହାକୁ ତୁମେ ଉପାସନା କରୁଛ ତାକୁ ହିଁ ଜାଣ ସିଏ ବ୍ରହ୍ମ ନୁହଁ ନ ଇଦମ୍ ଉପାସିତ ତୁମେ ଯାହାକୁ ଉପାସିତ କରୁଛ ତାହା ବ୍ରହ୍ମ ନୁହଁ ନ ବ୍ରହ୍ମ ଯାହାଦ୍ୱାରା ମନ ଇଙ୍ଗିତ କରଉଛି ମନ କରଉଛି ଆଉ ମନ କିନ୍ତୁ ସେ ପରମାତ୍ମାକୁ ଜାଣି ହେବନି ୟନ୍ ମନସା ନ ମନତେ ଦେଖିଲେ ଗୋଟେ ଉପନିଷଦ କହୁଛି ମନ ଦ୍ୱାରା ଜାଣି ହେବ ଆଉ ଗୋଟେ ଉପନିଷଦ କହୁଛି ମନ ଦ୍ୱାରା ଜାଣି ହେବ କହୁଛନ୍ତି ଶୁଣ ବର୍ତ୍ତମାନ ଦୁଇଟା ଟେକ୍ନିକାଲ ୱାର୍ଡ ଆସୁଛି ଶ୍ରୁତି ଅବିରୋଧ ଏବଂ ଉତ୍ତର ଆସିଲା କ'ଣ ବୃତ୍ତି ବ୍ୟାପତ୍ୱ ଅଙ୍ଗୀକାରେଣ ଫଲ ବ୍ୟାପତ୍ୱ ପ୍ରତିଷେଧ ପ୍ରତିପାଦନ ତୁରନ୍ତ ଟେକ୍ନିକାଲ ଶବ୍ଦ ଆସେ ବେଦାନ୍ତସାରର ଗୁରୁଜୀ ଜାଣିଲେଣି ସ୍ୱାମୀ ସଦାନନ୍ଦ ଇଏ ଯେଉଁ ଷ୍ଟୁଡେଣ୍ଟ ପଢ଼ିଲାଣି ବର୍ତ୍ତମାନ ଯେମିତି ଏବେ ଦେଖନ୍ତୁ ଏତେ ଦିନ ହେଲାଣି ପଢ଼ିଲେଣି ଆପଣମାନେ ମିନିମମ 59 କ୍ଲାସେସ୍ ହେଇଗଲାଣି ହଁ ତ 59 ଦିନ ବେଦାନ୍ତସାର ପଢ଼ିଲେଣି ତା ପୂର୍ବରୁ ଆପଣ ପଢ଼ୁଛନ୍ତି ଗୀତା ଫିର ବିବେକ ଚୂଡ଼ାମଣି ଭାଗବତ ଆଦି ସବୁ ପଢ଼ିଲେଣି ତତ୍ତ୍ୱବୋଧ ଆଦି ତେଣୁ ଗୁରୁ ଜାଣିଛନ୍ତି ସ୍ପେଶାଲି ବେଦାନ୍ତ ସାର୍କୁ ନେଇକି କହୁଛି କି ଇଏ ଯେଉଁ ଷ୍ଟୁଡେଣ୍ଟ ବର୍ତ୍ତମାନ ଜାଣିଲାଣି ମୁଁ ବର୍ତ୍ତମାନ ଯଦି ଟେକ୍ନିକାଲ ୱାର୍ଡ କହିବି ସେ ବୁଝିପାରିବ ଦୁଇଟା ଟେକ୍ନିକାଲ ୱାର୍ଡ କହୁଛନ୍ତି ଶୁଣ ବୃତ୍ତି ବ୍ୟାପ୍ତି ଗ୍ରହଣ ହେଇଛି ଗୋଟାରେ ଆଉ ଗୋଟେ ହେଉଛି ଫଳ ବ୍ୟାପ୍ତି ନିଷେଧ ହେଉଛି ତାମାନେ ମନସା ଏବଂ ଅନୁଦ୍ରଷ୍ଟବ୍ୟ ମନ ଦ୍ୱାରା ଦେଖିବାକୁ ହେଲେ ଏଇଟା ଯଦି କେବଳ କହୁଛନ୍ତି ମାନେ ବୃତ୍ତି ବ୍ୟାପ୍ତିକୁ ଗ୍ରହଣ କରାଗଲା ବୃତ୍ତି ବ୍ୟାପ୍ତି ହବ ବ୍ରହ୍ମ ପାଇଁ ଆଉ ମନ ୟନ୍ମନସା ନ ମନତେ ମନ ଫଳ ବ୍ୟାପ୍ତି ହବ ନାହିଁ ଯାହା ହଉ ଶ୍ରୁତିର ବାକ୍ୟରୁ ଦୁଇଟା ବାକ୍ୟ ମନ ଦ୍ୱାରା ଜାଣି ହେବନି ଏବଂ ମନ ଦ୍ୱାରା ଜାଣି ହେବ ଗୋଟେ ଟେକ୍ନିକାଲ ଆସିଲା ଗୋଟେ ହେଉଛି ବୃତ୍ତି ବ୍ୟାପ୍ତି ଆଉ ଗୋଟେ ହେଉଛି ଫଳ ବ୍ୟାପ୍ତିକୁ ପ୍ରତିପାଦନ କରାଉଛନ୍ତି ତୁରନ୍ତ ପ୍ରଶ୍ନ ହବ ବୃତ୍ତି ବ୍ୟାପ୍ତି କ'ଣ ଫଳ ବ୍ୟାପ୍ତି କ'ଣ ହେଲା ବର୍ତ୍ତମାନ ବୃତ୍ତି କ'ଣ ଜାଣନ୍ତି ବୃତ୍ତି ହେଉଛି କ'ଣ ନା ମନର ଯେଉଁ ଭାବନାକୁ ବୃତ୍ତି କହନ୍ତି ବୃତ୍ତିକୁ କେମିତି ବୁଝିବା ନା ଇଏ ଯେଉଁ ଅନ୍ତଃକରଣ ନା ଇଏ ଯେଉଁ ମନ ଇଏ ନିଜେ ଜଡ଼ କିନ୍ତୁ ଅନ୍ତଃକରଣରେ ତେଜସ୍ର ତେଜମୟ ସିଦ୍ଧାକାଶ ଚିତ୍ତର ପ୍ରତିଫଳନ ଯେତେବେଳେ ପଡ଼ିଯାଉଛି ଅନ୍ତଃକରଣରେ ଅନ୍ତଃକରଣର କ୍ୟାପାସିଟି ଅଛି କାରଣ ସାତ୍ତ୍ୱିକରୁ ଉତ୍ପନ୍ନ ହେଇଛି ଯେତେବେଳେ ପଡ଼ିଯାଉଛି ନିଜେ ତେଜସ୍ତ ତେଜମୟ ସ୍ୱରୂପ ଚୈତନ୍ୟ ସ୍ୱରୂପ ସେତେବେଳେ ଚିଦାଭାସ ହେଇଯାଉଛି ସେ ହେଉଛି ପ୍ରମାତା ସେ ହେଉଛି ମୁଁ ଚିଦାଭାସ ମାନେ ଇଂଲିଶରେ ହେଉଛି ରିଫ୍ଲେକ୍ଟେଡ୍ କନସିୟସନେସ୍ ଦି ପ୍ୟୁର୍ କନସିୟସନେସ୍ ଯେଉଁ ଅନୁପହିତ ଚେତନ ଯାହା କୁହାଯାଏ ଅଖଣ୍ଡ ଚୈତନ୍ୟ ଅନ୍ତଃକରଣରେ ରିଫ୍ଲେକ୍ସନ୍ ହେବାରୁ ରିଫ୍ଲେକ୍ଟେଡ୍ କନସିୟସନେସ୍ ଚିଦାଭାସ ତାମାନେ ଚୈତନ୍ୟ ଖୁଦ୍ ନିଜେ ଷ୍ଟୋର୍ ହାଉସ୍ ଯେ ମେନ୍ ଏବଂ ଅନ୍ତଃକରଣରେ ଯେତେବେଳେ ରିଫ୍ଲେକ୍ସନ୍ ହେଇଯାଉଛି ସେତେବେଳେ ଚିଦାଭାସ ଇଏ ମଧ୍ୟ ଚୈତନ୍ୟ ମୋର ଚୈତନ୍ୟ ଉଦ୍ଧାର ନେଇଛି
ଯେମିତି ସୂର୍ଯ୍ୟରେ ପ୍ରକାଶ ଅଛି, ଚନ୍ଦ୍ରରେ ପ୍ରକାଶ ଅଛି, ରାତ୍ରିରେ ଯେଉଁ ଚନ୍ଦ୍ରର ପ୍ରକାଶ ଦେଖୁଛୁ ଉଦ୍ଧାର ନେଇଛି ସୂର୍ଯ୍ୟଙ୍କ ଠାରୁ। ବେଦାନ୍ତ ଅନୁସାରେ ସୂର୍ଯ୍ୟ ମଧ୍ୟ ଉଦ୍ଧାର ନେଇଛି ଚୈତନ୍ୟ ପରମାତ୍ମା ଠାରୁ। ନତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକ, ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ପ୍ରକାଶିତ ହେଇପାରିବେନି, ଯାହା ଯୋଗୁଁ ସୂର୍ଯ୍ୟ ଚନ୍ଦ୍ର ପ୍ରକାଶିତ ହେଉଛନ୍ତି ସେ ହେଉଛି ଚୈତନ୍ୟ ପରମାତ୍ମା। ତ ଯୋଉ ଅନୁପହିତ ଚୈତନ୍ୟ ଶୁଦ୍ଧ ଚୈତନ୍ୟ, ସିଏ ତ ଚୈତନ୍ୟ ଅନ୍ତଃକରଣରେ ଯେତେବେଳେ ରିଫ୍ଲେକ୍ସନ୍ ହେଉଛି, ଚିଦାଭାସ ହେଉଛି, ସିଏ ମଧ୍ୟ ଚୈତନ୍ୟ। ଏଣ୍ଡ ଇଣ୍ଟରେଷ୍ଟିଂଲି ଅନ୍ତଃକରଣ ମଧ୍ୟ ଚୈତନ୍ୟ, ଅନ୍ତଃକରଣରେ ମଧ୍ୟ ଚେତନତା ଆସିଯାଏ, ଅନ୍ତଃକରଣ ମଧ୍ୟ ଆକ୍ଟିଭ ହେଇଯାଏ। ଅନ୍ତଃକରଣ ମଧ୍ୟ ଯେମିତି ଚାବି ଦିଆଗଲା, ତ ଚାବି ଯୋଗୁଁ ଖେଳନାଟା ଚାଲୁଛି, ତ ଖେଳନାଟା ଚାଲୁଛି ଚାବି ଉପରେ, ଖେଳନାଟା ଚାଲୁଛି ଇଲେକ୍ଟ୍ରିସିଟି ଉପରେ। ଇଲେକ୍ଟ୍ରିସିଟି ଅନ୍ କରନ୍ତ ଚାଲିବ, ଇଲେକ୍ଟ୍ରିସିଟି ଅନ୍ ନାହିଁ ତ ସିଏ ବି ଚାଲିବନି। ଯେକୌଣସି ଏକ୍ସାମ୍ପଲ୍ ଦିଅନ୍ତୁ, ଲାଇଟ୍ କୁହନ୍ତୁ ବା କୌଣସି ଗୋଟେ ମୁଭମେଣ୍ଟର କାଇନେଟିକ୍ ଯୋଉଟା ଥିବ, କୌଣସି ଗୋଟେ ଖେଳନା କାଇନେଟିକ୍ ବୁଝୁଥିବ ନା, ମାନେ ଇଲେକ୍ଟ୍ରିସିଟି ଯୋଗୁଁ। ସେମିତି ଅନ୍ତଃକରଣ, ଅନ୍ତଃକରଣ କ'ଣ କରୁଛି? ହଁ, ମନ କୌଣସି ବସ୍ତୁକୁ ଜାଣିବାକୁ ହେଲେ, ବର୍ତ୍ତମାନ ଆପଣ ଏଇଟାକୁ ଜାଣୁଛନ୍ତି, ଇଏ କ'ଣ ରିମୋଟ, ତ ରିମୋଟକୁ ଜାଣିବାକୁ ହେଲେ କ'ଣ କରୁଛନ୍ତି? ଅନ୍ତଃ ମନ ଚକ୍ଷୁ ଦ୍ୱାରା, ଆପଣ ଆଖି ବନ୍ଦ କରିଦିଅନ୍ତୁ, ଲିଟେରାଲି ଆପଣ ଆଖି ବନ୍ଦ କରନ୍ତୁ, ହେଲା, ସମସ୍ତେ ଆଖି ବନ୍ଦ କରନ୍ତୁ। ବନ୍ଦ କଲେ ମୁଁ ବି କରିଦେଉଛି, କିନ୍ତୁ ମୁଁ ବର୍ତ୍ତମାନ ଦେଖେଇଲି, କ'ଣ ଦେଖାଇଲେ ଆପଣ ଜାଣିପାରିବେନି, ବୋଲନ୍ତୁ। ଓ ସ୍ୱାମୀଜୀ, ଆପଣ ଘଡ଼ି ଦେଖେଇଦେଲେ, ହେଲା, ଆପଣ ଘଡ଼ି ଦେଖେଇଲେ, ଏଇଟା ହେଉଛି ଘଡ଼ିଟା। ଓ ପ୍ରଥମେ ତ ଆପଣ ରିମୋଟ୍ ଦେଖେଇଦେଲେ, ମୁଁ ସେଥିପାଇଁ ଆଖି ବନ୍ଦ କରେଇକି, ତା'ମାନେ ମୁଁ ବର୍ତ୍ତମାନ ଘଡ଼ି ଦେଖେଇ ବୋଲି ଆପଣ ଜାଣିପାରିଥିଲେ କି ଯେତେବେଳେ ଆଖି ବନ୍ଦ ଥିଲା? ନାହିଁ, କାରଣ ମୋ ତା ପୂର୍ବରୁ ବୃତ୍ତିଟା ରିମୋଟ୍ରେ ଆସିଛି। ବର୍ତ୍ତମାନ ଆଖି ବନ୍ଦ କରେଇକି ମୁଁ ଯେତେବେଳେ କରେଇଲି, ହାତ ଦେଖେଇଲି, ଆପଣ ଜାଣିପାରିଲେନି, କାରଣ ମନ ଆଖି ହେଉଛି ଦ୍ୱାର, ଆଖି ହେଉଛି ମନ ଯିବ ଏ ରାସ୍ତାରେ। ଦ୍ୱାର ବନ୍ଦ ହେଇଥିଲେ କେମିତି ଜାଣିବ ରାସ୍ତାରେ, ଦ୍ୱାର ପୂର୍ବରୁ କିଏ ଅଛନ୍ତି ଜାଣି ହେବନି ନା। ଏବେ ଯେମିତି ଆପଣ ଆଖି ବନ୍ଦ କରିଦେଲେ ମୁଁ ଦେଖେଇଲି, ଜାଣିପାରିଲେନି, ଯେଉଁମାନେ ବନ୍ଦ କରୁନାହାନ୍ତି ଅଲଗା କଥା, ଯଦି ରିଏଲ ଇମାନଦାର ମୋ କଥା ମାନିଛନ୍ତି, ଏବେ ତ କହିଲି ଗୁରୁଙ୍କ ବାକ୍ୟରେ ଶୁଣିଲେ ଯାଇକି ଅସୁବିଧା ଜାଣିବେ, ଯଦି ବନ୍ଦ କରିଦେଇଛନ୍ତି ଆପଣଙ୍କ ମାନେ ଯେଉଁ ଆପଣ ଦେଖେଇଲେ ମୁଁ ଜାଣିପାରିଲିନି, ଯେତେବେଳେ ଆପଣ ଖୋଲିବା ପାଇଁ କହିଲେ ଆମେ ଦେଖିଲୁ, ଆଉ ଯେଉଁମାନେ ଭଲ ଦେଖିବା ଇଏ କ'ଣ କହୁଛନ୍ତି, ଇଏ କ'ଣ ଯାଦୁ କରୁଛନ୍ତି, ବିଲକୁଲ ବନ୍ଦ ହିଁ କଲେନି, ସେମାନେ ଜାଣିଦେଲେ କି ମୁଁ ଘଡ଼ି ଦେଖାଉଛି, ହେଲା। ତେଣୁ ମନ ଚକ୍ଷୁ ଦ୍ୱାରା ଯାଇକି ବସ୍ତୁ ଉପରେ ପଡ଼ିବ, ଯେତେବେଳେ ବସ୍ତୁ ଉପରେ ପଡ଼ିବ, ମନର ବସ୍ତୁ ଉପରେ ଯେତେବେଳେ ନବ, ବସ୍ତୁର ଆକାରଟା ଏଗେନ୍ ରିଫ୍ଲେକ୍ଟେଡ଼ ହେଇଯିବ, ରିଟର୍ନ ହେଇକି ମନରେ ଆସିବ। ମନରେ ଯେଉଁ ବସ୍ତୁର ଆକାର ପରିମାଣ ପରିଣାମ ହେଲା, ତାର ନାଁ ହେଲା ବୃତ୍ତି, ମାନେ ୱାଚ୍ ବୃତ୍ତି, ରିମୋଟ୍ ବୃତ୍ତି। ଆପଣ ଯେତେବେଳେ ଦେଖୁଛନ୍ତି ସ୍ୱାମୀଜୀ ବୃତ୍ତି, ସ୍ୱାମୀଜୀ କହୁଛନ୍ତି, ଇଏ ମନ ଭିତରେ ଆପଣଙ୍କର ଆସୁଛି। କେମିତି ମେଥଡ କ'ଣ ହେଲା? ମନ ଇନ୍ଦ୍ରିୟ ଦ୍ୱାରା ଗଲା। ଏବେ ଯେତେବେଳେ ଶବ୍ଦ ହେଉଛି, ଶବ୍ଦ ମୁଁ ଯେଉଁ କହୁଛି ଶବ୍ଦ ଦ୍ୱାରା, ଯେତେବେଳେ ଟଚ୍ ହେଉଛି ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା, ଇନ୍ଦ୍ରିୟ ସନ୍ନିକର୍ଷ ଜ୍ଞାନମ ପ୍ରତ୍ୟକ୍ଷ ଜ୍ଞାନମ ପରାମର୍ଶ ଜ୍ଞାନମ ଅନୁମାନମ, ଇଏ ହେଲା ବୃତ୍ତି, ହେଲା। ସେମିତି ଅଖଣ୍ଡାକାର ବୃତ୍ତି, ମନ ଭିତରେ ବୃତ୍ତି ଯେତେବେଳେ ପରମାତ୍ମାଙ୍କ ପ୍ରତି ଅଖଣ୍ଡ ପ୍ରତି ରହିଥିବ, ତାର ନାଁ ହେଉଛି ଅଖଣ୍ଡାକାର ବୃତ୍ତି। ତେଣୁ ବ୍ରହ୍ମ ପାଇଁ ଏ ମନ ହିଁ, ମନ ଯେତେବେଳେ ଅଖଣ୍ଡାକାର ବୃତ୍ତି ବିଷୟାକାର କରୁଛି, ପରମାତ୍ମାଙ୍କ ପାଇଁ କ'ଣ କାହିଁ କରିପାରିବନି? ନା କରିପାରିବ। ଅହମ୍ ବ୍ରହ୍ମ, ବ୍ରହ୍ମର ଯେତେବେଳେ ବିଚାର ଆସିବ, ଅହମ୍ ବ୍ରହ୍ମାସ୍ମି ବୃତ୍ତି,
ୟାକୁ କହନ୍ତି ବୃତ୍ତି ବ୍ୟାପ୍ତି, ହେଲା ବୃତ୍ତି ବ୍ୟାପ୍ତି। ଆଚ୍ଛା ବାହାର ବିଷୟରେ କ'ଣ ହୁଏ, ଏ ବୃତ୍ତି ବ୍ୟାପ୍ତି କ'ଣ କରିବ, ମନର କାମ ହିଁ ନେଇଯିବ, ମନର ଏତେ କାମ। କ'ଣ ମନର ଗୋଟେ କାମ ହେଉଛି ନବ ଆଣିବ, ଯେମିତି ଦରବାଜା ବନ୍ଦ ଅଛି, ହେଲା ଦରବାଜା ବନ୍ଦ ଅଛି, ଜଣେ ଚାକର ଘଣ୍ଟି ବାଜିଲା, ସବ୍ଜିବାଲା ଆସୁଛି, ତ ମାଲିକ କହିଲେ କି ଯାଅ, ତ ଚାକର କ'ଣ କଲା, ସବ୍ଜି ଆଣିଲା, ଏ ଜୋମାଟୋ ଯେଉଁ ଆସୁଛି ଆଣିଲା ଏବଂ ରଖିଦେଲା, କିନ୍ତୁ ବିଲ୍ ପେମେଣ୍ଟ କିଏ କରିବ, ମାଲିକ ହିଁ କରିବ ନା, ବା ଚାକର ଆଣିକି ରଖିଲା କିନ୍ତୁ ଜାଣିଲେ ଜାଣିବ କିଏ କ'ଣ ଅଛି କ'ଣ ନାହିଁ, ଚାକରର କାମ କ'ଣ, ଗେଟ୍ ଖୋଲିଲା ଆଣିଲା ରଖିଲା, ଆକୁ କୁହନ୍ତି ବୃତ୍ତି ବ୍ୟାପ୍ତି। କିନ୍ତୁ ସେଇ ଇଏ ହଉଛି ରିମୋଟ, ଇଏ ହଉଛି ଘଡ଼ି, ଜାଣିଲା କିଏ ନା ଚେତନ ତତ୍ତ୍ୱ, ଯାହାକୁ କହନ୍ତି ଚିଦାଭାସ। ଏବେ କହିଲା ତିନିଟା ଅଛି, ଗୋଟେ ହଉଛି ମୂଳ ଚେତନ ଅନୁପହିତ, ଆଉ ଗୋଟେ ହଉଛି ରିଫ୍ଲେକ୍ଟେଡ଼ କନସିୟସନେସ, ଆଉ ଗୋଟେ ହଉଛି ଅନ୍ତଃକରଣ। ଇଏ ରିଫ୍ଲେକ୍ଟେଡ଼ କନସିୟସନେସ ଅର୍ ମୂଳ ଚୈତନ୍ୟ ଫରକ କ'ଣ, ନା ଗୋଟେ ହଉଛି ଆଭାସ ଆଉ ଗୋଟେ ହଉଛି ରିଏଲ, ଗୋଟେ ହଉଛି ରିଏଲ ମି ଆଉ ଗୋଟେ ହଉଛି ଏପିରେଣ୍ଟ ମି। ଇଏ ଚିଦାଭାସ ଏପିରେଣ୍ଟ ମି, ମୁଁ ଯେତେବେଳେ ମୁଁ ରିଏଲ ମି କହିବି ଏଇଟା ହିଁ ଅଖଣ୍ଡାକାର ବୃତ୍ତି, ସେତେବେଳେ ଆଉ ଏପିରେଣ୍ଟ ନାହିଁ, ମନ ବି ନାହିଁ, କିଛି ବି ନାହିଁ। ନା ସ୍ୱାମୀଜୀ ମନ ଦ୍ୱାରା ତ ବୃତ୍ତି ହେଲା, ମନ ଦ୍ୱାରା ବୃତ୍ତି ହେଲା, କିନ୍ତୁ ମନ କ'ଣ କରୁଛି ବୃତ୍ତିରେ, ଅଜ୍ଞାନ ବୃତ୍ତିକୁ ହଟେଇ ଦେଉଛି, ଅଜ୍ଞାନ ବୃତ୍ତିକୁ ହଟେଇ ଦେଉଛି। ଆଚ୍ଛା ସାଧାରଣ ବୃତ୍ତିରେ କ'ଣ ହୁଏ, ମନଟା ଅଜ୍ଞାନ ବୃତ୍ତିକୁ ହଟଉଛି ଏବଂ ମନ ଜାଣୁଛି ଇଏ ହଉଛି, କାରଣ ଯୋଉ ପ୍ରଥମେ ରିମୋଟ ବିଷୟରେ ଅଜ୍ଞାନ ଥିଲା, ରିମୋଟ ଦେଖିନଥିଲା ଅଜ୍ଞାନ ଥିଲା, ତେଣୁ ଯେତେବେଳେ ବୃତ୍ତି ଆସିଗଲା ସେତେବେଳେ କ'ଣ କଲା, ଅଜ୍ଞାନ ବୃତ୍ତି ହଟିଗଲା, ଏବଂ ଚିଦାଭାସ କ'ଣ କଲା, ରିଫ୍ଲେକ୍ଟେଡ଼ ଜାଣିଲା ଆଚ୍ଛା ଇଏ, କାରଣ ଚିଦାଭାସର ନେଚର କ'ଣ, ଜ୍ଞାନ ସ୍ୱରୂପ, ସିଏ ନିଜକୁ ବି ଜାଣିବ ଅନ୍ୟକୁ ବି ଜାଣିଦେବ, ନିଜକୁ ବର୍ତ୍ତମାନ କ'ଣ ଜାଣିଛି, ଅଜ୍ଞାନ ରୂପରେ ଜାଣିଛି, ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି, ମୁଁ ଏହା ଏତିକି ଜାଣୁଛି, କିନ୍ତୁ ଯେତେବେଳେ ଅନୁପହିତ ଚୈତନ୍ୟ ଆଡ଼କୁ ଯିବ ସିଏ, ଯେ ଚିଦାଭାସ ଚିଦାକାଶ ସ୍ୱରୂପ ଜାଣିବା ପାଇଁ ଚାହିଁବ, ଦେନ କରେ ତ ମୁଁ ତ ଚିଦାଭାସ ନୁହଁ। ସ୍ୱାମୀ ବିବେକାନନ୍ଦ ଜୀ କହନ୍ତେନି ଗୋଟେ ସୁନ୍ଦର କାହାଣୀ, ଗୋଟେ ସିଂହର ଛୁଆଟେ, ଏଇଟା ଉପନିଷଦର କଥା ହିଁ, ସେ ଆକୁ ବହୁତ ପ୍ରସିଦ୍ଧ କରାଇଛନ୍ତି, ଗୋଟେ ସିଂହ ଛୁଆଟି ସେଫେଡ଼ ମାନେ ଯେଉଁ ଭେଡ଼ ବାଡ଼କୁ ପଳାଇଗଲା, ଆଉ ନିଜକୁ ନିଜେ ଭେଡ଼ ଭାବିଲା। ଦିନେ ଗୋଟେ ସିଂହ ଛୁଆ, ସିଂହ ରିଏଲି ଛୁଆ ହଉ ନାହିଁ, ଇଏ ଛୁଆ ବଡ଼ ହେଲାଣି, ଏବଂ ଏ ସିଂହ ବୁଲୁ ବୁଲୁ ଦେଖିଲା କି ଭେଡ଼ ଦୌଡ଼ୁଛନ୍ତି, ଏ ସିଂହ ଛୁଆ ବି ଦୌଡ଼ୁଛି ଡରିକି, ଦେନ୍ ସିଂହ ଦୌଡ଼ିଲା, ଦୌଡ଼ିକି ଧରିଲା, କହିଲେ ମୋତେ ଛାଡ଼ି ଦିଅ, ମୋତେ ଛାଡ଼ି ଦିଅ, ତୁ କିଏ କିନା, ମୁଁ ଭେଡ଼। ଆରେ ବାବା ତୁ ଭେଡ଼ ନୁହଁ, କମ୍ ଫିର୍। କ'ଣ କଲା, ନେଲା, ଏବେ ରେଡ଼ି ରେ ନା, କୋଶ୍ଚିନ୍ ତ ସମସ୍ତେ କହିପାରିବେନି, ବନ୍ଦ ଅଛି, ସୂର୍ଯ୍ୟକାନ୍ତି ରେଡ଼ି ଥିବ, ହେଲା ମୁଁ ତ ପଚାରିବି, ମୁଁ କ'ଣ କହିଲେ ତମେ କ'ଣ କହିବ, କାଲି ଶିଖେଇଥିଲେ। ତୁ ଭେଡ଼କୁ ନେଲା କିଏ, ସିଂହ, କହିଲେ ତୁ ଭେଡ଼ ନୁହଁ, ତୁ ଭେଡ଼ ନୁହଁ, ତୁ ବକରି ନୁହଁ, ତୁ ପାଣି ପାଖକୁ ନେଲା, କହିଲେ ଦେଖେ ତୋର ରୂପ ଆଉ ମୋର ରୂପ ସମାନ କି ନାହିଁ, ନା ମୁଁ ସିଂହ ତୁ କେମିତି ଭେଡ଼ ହବୁ, ନତ ତ୍ୱମ୍ ସିଂହ କହ ବର୍ତ୍ତମାନ ତୁ କ'ଣ, ନା ହମ୍ ସିଂହ ଅସ୍ମି। ତେଣୁ ଏହିପରି ଭାବରେ ଗୁରୁ କ'ଣ କରେ, ତୁମେ ନିଜକୁ ନିଜ ଶରୀର ଭାବିଲ, ତୁମେ ନିଜକୁ ନିଜ ମନ ଭାବିଲ, ତ ଛାନ୍ଦୋଗ୍ୟ ଉପନିଷଦର ଆରୁଣି ଉଦ୍ଦାଲକ ଶ୍ୱେତକେତୁକୁ କହିଲେ ତତ୍ତ୍ୱମସି, ତ ଶ୍ୱେତକେତୁ କ'ଣ ଅନୁଭବ କଲା କୁହ, ଅହଂ ସୂର୍ଯ୍ୟକାନ୍ତି ବ୍ରହ୍ମାସ୍ମି, ଅହଂ ବସ ବ୍ରହ୍ମାସ୍ମି। ଅହମ୍, ତେଣେ ଧୀରେ ଧୀରେ କାହିଁକି କହୁଛ, ଅହମ୍ ବ୍ରହ୍ମାସ୍ମି।
ଯେତେବେଳେ ଅହଂ ବ୍ରହ୍ମାସ୍ମି। ହଁ ଏତେ ମାନେ ଯୋଉ କହିବାର ଯୋଉ ଟୋନ୍ର ନା ଗୋଟେ ଗର୍ଜିୟସ୍ ହେବା ଦରକାର। ତତ୍ତ୍ୱମସି ଉତ୍ତର କ'ଣ ହବ? ଅହଂ ବ୍ରହ୍ମାସ୍ମି। ହେଲା ସେମିତି ସିଂହ କାହାଣୀରେ ବୁଝେଇଲେ, ଆରେ ବାବା ତୁ ଭେଡ଼ ନୁହଁ, ତୁ କିଏ? ନା ଅହମ୍ ସିଂହୋସ୍ମି। କ୍ଲିୟର? କାରଣ ପ୍ରଶ୍ନ ହବ କିଏ ସ୍ୱାମୀଜୀ ଜାଣୁଛି, ଚେତନ ସ୍ୱରୂପ ଜାଣୁଛି, ଚେତନ ସ୍ୱରୂପ ଅନୁଭବ କରେ। ତେଣୁ ଚେତନ ସ୍ୱରୂପ ଯେତେବେଳେ ଅନୁଭବ କରେ ସିଏ ଆଉ ଅହମ୍ ବ୍ରହ୍ମାସ୍ମି ମଧ୍ୟ ଆବଶ୍ୟକ ପଡ଼େନି। ବର୍ତ୍ତମାନ ଆମର ଟପିକ ଅଛି, ତାକୁ ମୁଁ କମ୍ପ୍ଲିଟ କରିଦେଉଛି, ନା ତ ଆହୁରି ପ୍ରଶ୍ନ ପ୍ରଶ୍ନ ରହିଯିବ, ଉତ୍ତରଟା ମିଳିବନି ଆପଣଙ୍କୁ ଠିକରେ। ତାପରେ ମୁଁ ଅହମ୍ ବ୍ରହ୍ମାସ୍ମିର ଗୋଟେ ସୁନ୍ଦର କାହାଣୀଟା ତାକୁ ବୁଝେଇବି, ଏଇଟାକୁ ସାରନ୍ତୁ। ସଂସାର ବିଷୟରେ ଅବଜେକ୍ଟିଭ ନଲେଜରେ ବୃତ୍ତିର କାମ ହଉଛି ଚାକର ଭଳିଆ। ବୃତ୍ତି ମାନେ ମନ, ମନ ଯାଉଛି ଅନ୍ତଃକରଣ ଯାହାକୁ କୁହନ୍ତି, ବିଷୟ ଆଡ଼କୁ ବୃତ୍ତି ତିଆରି ହେଇନି। ମନ ଯେତେବେଳେ ବିଷୟ ଆଡ଼କୁ ଯିବ ହେଇନି, ମେଡିକାଲ ସାଇନ୍ସରେ ବି ଏହାଇ ବୁଝାହଉଛି। ଅର୍ଥାତ୍ ବସ୍ତୁର ଅବଜେକ୍ଟ ରେଟିନାରେ ପଡ଼ୁଛି, ରେଟିନା କ'ଣ କରୁଛି, ବ୍ରେନକୁ ଦଉଛି, ବ୍ରେନରେ ବସ୍ତୁ ବିଷୟରେ ଗୋଟେ ଆକାର ତିଆରି ହେଉଛି। କାରଣ ତା ଆଗରୁ ନଲେଜ ଥିଲା, ଆଗରୁ ଅନୁଭବ ହେଇଥିଲା, ଆଗରୁ ଶିଖା ହେଇଥିଲା, ଛୁଆକୁ ଶିଖଉଛନ୍ତି, କୁନୁ ମୁନୁ ମୁନୁ, ଇଏ ରିମୋଟ, ଫିର କୁନୁ ମୁନୁକୁ ଆମେ ରିମୋଟ ହିଁ ଶିଖେଇଛେ, ସିଏ ଆଉ ଛାଡ଼ିବ? ସେଥିପାଇଁ ଟିଭି ରିମୋଟ ଛାଡ଼ୁନି। କୁନୁ ମୁନୁକୁ ଆମେ ମୋବାଇଲ ଶିଖେଇଛନ୍ତି, ବେଟା ଇଏ ମୋବାଇଲ, କାରଣ ବର୍ତ୍ତମାନ ଆମେ ଛୁଆଙ୍କୁ କ'ଣ କରୁଛୁ, ମୋବାଇଲଟା ଧରେଇକି ଦେଉଛୁ କାମ କରିବା ପାଇଁ, ନା ଖେଳୁ, ବାସ ସେ ମୋବାଇଲ ହିଁ ଛାଡ଼ୁନି। ଆଜ୍ଞା, ବହୁତ ଛୋଟ ଛୋଟ ଛୁଆ, 2 ମାସ 3 ମାସର ଛୁଆ ମୋବାଇଲକୁ ଧରିକି ଯେତେବେଳେ କରୁଛନ୍ତି, ଅନ୍ କରୁଛନ୍ତି, ଲାଇଟ୍ ଜଳୁଛି, ସ୍ପେଶିଆଲି ରାତିରେ ହଉ ବା ଲାଇଟ୍ ଜଳୁଛି, ତ ମଜା ଲାଗୁଛି। 2 3 ମାସର ଛୁଆ, ଆଉ ଯଦି ମୋବାଇଲ ନ ଦେବେ ବାସ ମୁସ୍କିଲ ହେଇଯାଉଛି। ଆଚ୍ଛା, ମୋବାଇଲ ଦେଇଦେବେ କିନ୍ତୁ ଆପଣ ସୁଇଚ୍ ଅଫ୍ କରିଦେବେ, ତ ବି ମୁସ୍କିଲ ହେଉଛି, କାରଣ ଲାଇଟ୍ ଜଳିଲେ ନ ଜଳିଲେ ସିଏ କାନ୍ଦୁଛନ୍ତି, ଆମେ ହିଁ ତାଙ୍କୁ ଦଉଛୁ ଆଉ ସେ ଆଟାଚମେଣ୍ଟ ରହୁଛନ୍ତି। ହଁ, ଟପିକ୍ ହଉଛି ବିଷୟରେ, ଏଇଟା ରିମୋଟ, ତୋ ମନର କାମ ହଉଛି ରିମୋଟ ଆକାର ହେଇକି ଭିତରକୁ ନେଇଯିବା, ଏଇଟା ହଉଛି ବୃତ୍ତି। ତ ବୃତ୍ତି ମାନେ ଫଳ, ଏ ବୃତ୍ତି ବ୍ୟାପ୍ତି ହେଇଗଲା, ବୃତ୍ତିର ବ୍ୟାପ୍ତି ହେଇଗଲା, ମନର କାମ ବୃତ୍ତିକୁ ବ୍ୟାପ୍ତ କରେଇଦେବ। କିନ୍ତୁ ଚିଦାଭାସର କାମ, ପ୍ରମାତାର କାମ, ଫଳ ବ୍ୟାପ୍ତି, ଅର୍ଥାତ୍ ଇଏ ରିମୋଟ ଜାଣୁଛି କିଏ? ନା ଚିଦାଭାସ, ପ୍ରମାତା। କିନ୍ତୁ ବ୍ରହ୍ମାକାର ବୃତ୍ତିରେ ମନଟି ବୃତ୍ତି କରାଇ ଦଉଛି, ଏଣୁ କହିଦଉଛନ୍ତି ଶ୍ଳୋକକୁ ଯାଆନ୍ତୁ, ଇଏ କ'ଣ ଶ୍ଳୋକରେ ଥିଲା କି ମନସା ଏବ ଅନୁଦ୍ରଷ୍ଟବ୍ୟମ୍, ସୂତ୍ର ମାନେ ବୃହଦାରଣ୍ୟକ ଉପନିଷଦର ଶ୍ଳୋକ, ମନ ଦ୍ୱାରା ହିଁ ଜାଣି ହେବ, ବାସ ବୃତ୍ତି ବ୍ୟାପ୍ତି ହେଇଗଲା। କିନ୍ତୁ ଚିଦାଭାସ ଭଳିଆ ଆଉ ଜାଣି, କାରଣ ଚିଦାଭାସ କ'ଣ ବ୍ରହ୍ମକୁ ଜାଣି ହେବ କି? ଚିଦାଭାସ ବ୍ରହ୍ମକୁ କେମିତି ଜାଣିବ? ଭୂତ କେମିତି ଖମ୍ବକୁ ଜାଣିବ? ଭୂତ ଯେତେବେଳେ ଖମ୍ବକୁ ଜାଣିବ ଆଉ ଭୂତ ରହିବନି। ସାପ କେମିତି ରଶିକୁ ଜାଣିବ? ଯଦି ସାପ ରଶିକୁ ଜାଣିଦେଲା ଆଉ ସାପ ରହିବନି, ରଶି ହିଁ ରଶିକୁ ଜାଣିବ, ଖମ୍ବ ହିଁ ଖମ୍ବକୁ ଜାଣିବ। ତେଣୁ ବୃତ୍ତି ଫଳ ବ୍ୟାପ୍ତି ହୁଏ ନାହିଁ, ସେଥିପାଇଁ କୁହାଯାଇଛି ୟନ୍ମନସା ନ ମନତେ। ହେଲା, ବର୍ତ୍ତମାନ ବୁଝିବା ଆଗେ କ'ଣ, ଦେଖନ୍ତୁ ଶ୍ଳୋକ ଅଛି କେଉଁଠି, ଶ୍ଳୋକଟି ଅଛି ଏଇଥିପାଇଁ ନା ଶାସ୍ତ୍ରରେ କୁହାଯାଇଛି, ସେଟା ପଢ଼ିବା, ପଞ୍ଚଦଶୀରେ ଅଛି, ଫଲ ବ୍ୟାପ୍ୟତ୍ୱମେବାସ୍ୟ ଫଲ ବ୍ୟାପ୍ୟତ୍ୱମେବାସ୍ୟ ଶାସ୍ତ୍ର କଦ୍ଭିର୍ ନିବାରିତମ୍।
शास्त्रकृद्भिर्निर्वारितम् ब्रह्मण्यज्ञाननाशाय ब्रह्मण्यज्ञाननाशाय वृत्तिव्याप्तिरपेक्षिता वृत्तिव्याप्तिरपेक्षिता स्वयं प्रकाशमानत्वात् स्वयं प्रकाशमानत्वात् नाभास उपयुज्यते इति नाभासा उपयुज्यते च। देखो इति च फलव्याप्यत्व एवस्य शास्त्रकृतिभिर् निवारितम्। ଶାସ୍ତ୍ରରେ ମଧ୍ୟ ଫଳବ୍ୟାପ୍ତିର ନିବାରଣ କରାଗଲା କି ଫଳବ୍ୟାପ୍ତି ହେବ ନାହିଁ, ଅର୍ଥାତ୍ ନା ଚିଦାକାଶ କରାଇପାରିବ ନା ମନ ଅନ୍ତଃକରଣ କରାଇପାରିବ। ଚିଦାକାଶ ବି ହଟିଗଲା। କେମିତି ହଟିଗଲା ସ୍ୱାମୀଜୀ? କାରଣ ଅଖଣ୍ଡାକାର ବୃତ୍ତିରୁ ଖଣ୍ଡାକାର ବୃତ୍ତି ହଟିଲା, ଚିଦାକାଶ ମଧ୍ୟ ଖଣ୍ଡାକାର ବୃତ୍ତି, ମନ ମଧ୍ୟ ଖଣ୍ଡାକାର ବୃତ୍ତି। ଏଇ ମନରେ ହିଁ ଅଖଣ୍ଡାକାର ବୃତ୍ତି ହେଉଛି, ଏଣ୍ଡ ମନରେ ଅଖଣ୍ଡାକାର ବୃତ୍ତି ହେଉଛି, ଏ ଅବିଦ୍ୟା କୋଉଠି ରହିବ? ଅବିଦ୍ୟାର ଆଶ୍ରୟ କିଏ? ନା ଜୀବାତ୍ମା। କିନ୍ତୁ ଜୀବାତ୍ମା ତ ଅବିଦ୍ୟାରୁ ଉତ୍ପନ୍ନ ହେଇଛି, ଏଡ଼ ବଡ଼ କନଫ୍ୟୁଜନ। ଅବିଦ୍ୟାରୁ ଜୀବାତ୍ମା ଉତ୍ପନ୍ନ ହେଇଛି, କିନ୍ତୁ ଅବିଦ୍ୟା ଜୀବାତ୍ମାରେ ହିଁ ରହିବ। ଯେମିତି କାଠରେ ଅଗ୍ନି ଅଛି, ହେଲା, ତ ଅଗ୍ନିର ଆଶ୍ରୟ କିଏ? କାଠ। କିନ୍ତୁ କାଠକୁ ହିଁ ଜଳେଇ ଦଉଛି ଅଗ୍ନି। ତାମାନେ ଦିଟା ଅଗ୍ନି ହେଲେ, ଗୋଟେ ହଉଛି ସାମାନ୍ୟ ଅଗ୍ନି କାଠ ଭିତରେ ଅଛି, ସିଏ କିନ୍ତୁ ଅସୁବିଧା କିଛି କରେଇ ପାରୁନି, କିନ୍ତୁ ବିଶେଷ ଅଗ୍ନି କାଠକୁ ଜଳେଇ ଦଉଛି। ଅବିଦ୍ୟା ଯୋଉ ସାମାନ୍ୟ ଅଛି, ସିଏ ଉତ୍ପନ୍ନ ହେଲା ଅବିଦ୍ୟାରୁ ମନ, କିନ୍ତୁ ମନ ଭିତରେ ଯୋଉ ଅବିଦ୍ୟା ଅଛି, ବିଶେଷ ବିଶେଷ ଅବିଦ୍ୟା କ'ଣ? କି ମୁଁ ହଉଛି ଶରୀର, ମୁଁ ହଉଛି ମନ। ଏ ଯେ 9ଟା ଦର୍ଶନ ସବୁ ବୁଝେଇଥିଲେ, ପୁତ୍ରେ ନଷ୍ଟେ ଅହମ୍ ନଷ୍ଟ, ପୁତ୍ରେ ପୁଷ୍ଟ ଅହମ୍ ପୁଷ୍ଟ, ଫିର ଶରୀର ଆଦି ସବୁ, ଏ ଯୋଉ ଧାରଣା, ଇଏ ଅବିଦ୍ୟା, ଇଏ ଅଜ୍ଞାନ। ମୁଁ ବ୍ରହ୍ମ, ଅହମ୍ ବ୍ରହ୍ମାସ୍ମି ଦ୍ୱାରା ସବୁ ହଟିଗଲା। ଅଗ୍ନି ଦ୍ୱାରା କାଠଟି ଜଳିଗଲା, ଜ୍ଞାନାଗ୍ନି ଭସ୍ମସାତ୍ କରୁତେ ଅର୍ଜୁନ। ଜ୍ଞାନାଗ୍ନିରେ ହିଁ ଅଜ୍ଞାନ ନାଶ ହୁଏ। କହୁଛନ୍ତି ଫଳ ବ୍ୟାପ୍ତି ପାଇଁ ଶାସ୍ତ୍ର ମନା ମାନେ କହିନାହାନ୍ତି, ନିବାରିତ ଫଳ ବ୍ୟାପ୍ତି ହବନି। କରିବ ଫଳ ବ୍ୟାପ୍ତି ହବ କେମିତି? ମନ ବି ନାହିଁ, ଚିଦାଭାସ ବି ନାହିଁ, ଫେର କ'ଣ ହଉଛି? ଅଟୋମେଟିକ ସ୍ୱୟଂ ଚେତନକେ କାରଣ। ଶ୍ଳୋକଟା ଦେଖନ୍ତୁ, ବ୍ରହ୍ମଣି ଅଜ୍ଞାନ ନାଶାୟ, ବ୍ରହ୍ମ ପ୍ରତି ଯେଉଁ ଅଜ୍ଞାନ ନାଶ ଅଛି, ବୃତ୍ତିବ୍ୟାପ୍ତି ଅପେକ୍ଷିତା। ବ୍ରହ୍ମ ବୃତ୍ତିବ୍ୟାପ୍ତିର କାମ ଏପର୍ଯ୍ୟନ୍ତ ଅଜ୍ଞାନ ନାଶ, ମୁଁ ଶରୀର ନୁହଁ, କିନ୍ତୁ ମୁଁ ଆତ୍ମା, ମୁଁ ଚେତନ, ଏଇ ଯେଉଁ ଅନୁଭବ ସ୍ୱୟଂ ପ୍ରକାଶମାନତ୍ଵାତ୍, ନିଜେ ନିଜେ ହିଁ ଜାଣିବ। ଚିଦାକାଶ ଜାଣିପାରିବନି, ମନ ତ ବିଲକୁଲ ଜାଣିପାରିବନି। ମନ ଗୋଟେ ନୌକର ଚାକର ଭଳିଆ, କ'ଣ ଆସିଲା ଜିନିଷ, କେତେ ଟଙ୍କା ଦିଆଯିବ, ନୌକର ଚାକର ଜାଣିବନି, ତାର କାମ କେବଳ ପହଞ୍ଚେଇ ଦେବା। ତେଣୁ ଏଇଠି କହୁଛନ୍ତି ଆତ୍ମା ସ୍ୱୟଂ ଚେତନ ହେବା ଯୋଗୁଁ ନା ଭାଷ ଉପଜୀବ୍ୟତେ, ଅର୍ଥାତ୍ ଶାସ୍ତ୍ରକାର ନିଷେଧ କରିଛନ୍ତି ବୃତ୍ତିବ୍ୟାପ୍ତିର ଅପେକ୍ଷା, କିନ୍ତୁ ଚିଦାଭାସର କୌଣସି ଉପଯୋଗ ନାହିଁ, ଚିଦାଭାସ ନାହିଁ ରେଲି, ଅର୍ଥାତ୍ ପ୍ରୋବ୍ଲେମେଟିକ ଇଗୋ ନାହିଁ। ନା ସ୍ୱାମୀଜୀ ଜ୍ଞାନ ହେଲା ପରେ ରହୁଛି କି ନାହିଁ? ଆରେ ଟେକ୍ନିକାଲ ଇଗୋ ଦ୍ୱାରା ବ୍ୟବହାର କରାଯାଉଛି। ଫିର୍ ଦେଖନ୍ତୁ ଟିକେ ବୁଝାଉଛନ୍ତି କି ଜଗତର ବସ୍ତୁର ଜାଣିବା ଭିତରେ ଆଉ ପରମାତ୍ମାଙ୍କର ଜ୍ଞାନ ଭିତରେ କ'ଣ ଫରକ। ଜଡ଼ ପଦାର୍ଥ କାରକାରିତା ଚିତ୍ତ ବୃତ୍ତେ ହେ ବିଶେଷ ଅସ୍ତି, ଜଡ଼ ପଦାର୍ଥ କାରକାରିତ ଚିତ୍ତ ବୃତ୍ତେଃ ବିଶେଷ ବିଶେଷଃ ଅସ୍ତି। ବିଶେଷ ମାନେ ଭେଦ, କୋ ନାମ ଭେଦ, ବିଶେଷ ନାମ ଭେଦ। କହୁଛନ୍ତି ଆରେ ବାବା, ଜଡ଼ ପଦାର୍ଥ ବସ୍ତୁକୁ ଜାଣିବା ଭିତରେ ବୃତ୍ତି ଆଉ ଅଖଣ୍ଡାକାର ବୃତ୍ତି ଭିତରେ ଫରକ ଅଛି।
जड़ पदार्थ कारकारित चित्त वृत्ते ठारु ये विशेष अच्छे केमिति ना बुझौछ अर्थात अखंडाकार वृत्ति और विषयाकार वृत्ति भितर विशेष फेर फरक अच्छे विशेष माने भेद अंतर अच्छे कौन पढ़ा अयम घट इति घटाकार कारित चित्त वृत्ति अयम घट इति घटाकार कारित चित्त वृत्ति अज्ञातम घटम विषय कृत्य अज्ञातम घटम विषय कृत्य तद्गत अज्ञान निरसन पुरसरम तद्गत अज्ञान निरसन पुरसरम सुगत चिदाभासेन जडम घटम अपि भासयते स्वगत चिदा भासेन जडम घटम अपि भासयति। क्वेश्चन सुनो अयम घट इति ये होची घट ये होची घट माने जानिया पई बा ये होची रिमोट एटा घटर आकार धारण करिवा पई चित्त वृत्ति चित्त कौन करुची चित्तर वृत्ति है नहीं अभी चित्त जतवाले ये सब तुरंत इंस्टेंट हो जाए युगपत बुझे लाल के तो समय लग जाए किंतु फटाफट है जाओ जाए तो नो मनो कौन करुची इंस्टेंट माइंड इज वेरी पावरफुल तुरंत ये टेको जान दो जाए कुछ रिमोट क्यों जान दो जाए तो मनोरो काम वाला ये आकार टाको नहीं पड़े जीवो ନେଇକି ରଖିଦେଲା ପରେ ସାଙ୍ଗେ ସାଙ୍ଗେ ପ୍ରମାତା ଜାଣିଦେଉଛି କେବେ କେମିତି ରବୀନ୍ଦ୍ରନାଥ ଠାକୁରଙ୍କର ଏକ୍ଜାମ୍ପଲରେ ମୁଁ କହେ ମନଟି କ'ଣ କରିଛି ଇନ୍ଦ୍ରିୟଟି ଦେଖିଛି କଫିଟିଏ ଟେବୁଲରେ ଅଛି କିନ୍ତୁ ପ୍ରମାତା ମାନେ ରବୀନ୍ଦ୍ରନାଥ ଠାକୁରଙ୍କର ଯେଉଁ ଚିଦାଭାସ ହେଲା ଚିଦାଭାସର ଯେଉଁ ମନଟି ଏଇ ବସ୍ତୁ ପ୍ରତି ଇନ୍ଦ୍ରିୟ ଦ୍ୱାରା ଏନଭଲଭ ନ ହ କରିକି ସୂର୍ଯ୍ୟ ପ୍ରତି ଇନଭଲଭ ଅଛି ତେଣୁ ମନ ଦି କାମ କରିପାରୁନି ମନସା ଲିଙ୍ଗମ ଯୁଗପତ ଜ୍ଞାନମ ନ ଉତ୍ପଦ୍ୟତେ ଏଇଟା ମନେ ରଖିଥାନ ବୈଶେଷିକ ନ୍ୟାୟ ଦର୍ଶନରେ କୁହାଯାଇଛି ମନସା ଲିଙ୍ଗମ ମନର ଏ ଲକ୍ଷଣ ଯୁଗପତ ଜ୍ଞାନମ ନ ଉତ୍ପଦ୍ୟତେ ଜ୍ଞାନମ ମାନେ ବୃତ୍ତି ପ୍ରତ୍ୟୟ ତୁରନ୍ତ ଏକାଥରକ ହବନି ଗୋଟେ ସମୟରେ ହବନି ଦି ସେମ୍ ୱାଟର ରେ ଆମେ ବୁଡ଼ ପକେଇ ପାରିବାନି ବୁଡ଼ି ମାରିଲେ ସେ ୱାଟର ଚାଲିଗଲାଣି ଆମେ ଯେତେବେଳେ ଉଠୁଛନ୍ତି ଆଉ ଗୋଟେ ୱାଟର ଅଛି ୱି କ୍ୟାନ୍ ନଟ୍ ବାଥ୍ ଇନ୍ ଦି ସେମ୍ ୱାଟର ହଲ ତୋ ବୃତ୍ତିର କାମ ମନର କାମ ହେଉଛି ନେଇଲା ପରେ ବୃତ୍ତି ତିଆରି ହେଇଯିବ ସାଙ୍ଗେ ସାଙ୍ଗେ ଜାଣୁଛି ରବୀନ୍ଦ୍ରନାଥ ଠାକୁରଙ୍କର ଏକ୍ଜାମ୍ପଲରେ ଇଏ ବୁଝିବା ପ୍ରମାତା ତାଙ୍କର ମନଟି ଅନ୍ତଃକରଣଟି ସୂର୍ଯ୍ୟଙ୍କ ଉପରେ ଅଛି ଏଣୁ କଫିଟା ଆସୁଛି ଏବଂ ଇନ୍ଦ୍ରିୟ ଦେଖାଯାଉଛି ଏବଂ ଯିଏ ସେବକ କହୁଛି ନାଇଁ ଆପଣ ଦେଖିଛନ୍ତି କାରଣ ଇନ୍ଦ୍ରିୟ ଖୋଲା ଅଛି ଦେଖିଲେ ବି ବୃତ୍ତି ହଉନି କଫିର ବୃତ୍ତି ଆସୁନି ବିଲକୁଲ ଖାଲି ଇନ୍ଦ୍ରିୟ ଅଛି ହଉନି ଆପଣଙ୍କର ମଧ୍ୟ ଦେଖୁଥିବେ ରେଲୱେ ଷ୍ଟେସନରେ ବସିଛନ୍ତି ଭିଡ଼ ଅଛି ଆପଣ କିଛି କରୁଛନ୍ତି ଲୋକ କହୁଛି ମୁଁ ପ୍ରୟାସ କଲି ତମେ ଦେଖିଛ ମୋତେ ନାଇଁ ତ ମୁଁ ଦେଖିନି ଘରେ ମଧ୍ୟ ବି ହେଉଛି କିଏ ଜଣେ ହରିଓମ୍ କରୁଛନ୍ତି ଆପଣ ହରିଓମ୍ କରୁନାହାନ୍ତି ନାଇଁ ମୁଁ ଜାଣିପାରୁନି କାରଣ ଆପଣ ଶୁଣିପାରୁନାହାନ୍ତି ଆପଣଙ୍କ ମନ ଆଉ କେଉଁଠି ଅଛି ଦୁଃଖୀ ଅଛନ୍ତି ତ ଜାଣି ହେବନି ଠିକ୍ କ୍ଲିଅର ତ ଅନ୍ତର କ'ଣ ନା ଏମିତି ହେଉଛି ଆଚ୍ଛା କରିକି କ'ଣ କରୁଛି ଏଇ ଯେଉଁ ଘଟର ଅଜ୍ଞାନ ବୃତ୍ତିକୁ ହଟାଇ ଦେଉଛି ସେ ଏବଂ ଚିଦାଭାସ ଜଡ଼ ପଦାର୍ଥକୁ ପ୍ରକାଶ ବିଧି କରାଉଛି କି ୟେସ୍ ଇଏ ତ ବୃତ୍ତିର କାମ ହେଉଛି ଅଜ୍ଞାନ ବୃତ୍ତିକୁ ହଟେଇକି ତିଆରି କରାଇଦେବ ଇଏ ବୃତ୍ତି ତାପରେ ଫଳ ବ୍ୟାପ୍ତି ହେଇଯିବ କ'ଣ ନା ମାନେ ମନର ବହୁତ କାମ ମନ ଫାଷ୍ଟ ଯିବ ଇନ୍ଦ୍ରିୟ ଦ୍ୱାରା କ୍ରସ୍ କରିକି ବସ୍ତୁ ଆଡ଼କୁ ନମ୍ବର ୱାନ୍ ଫାଷ୍ଟ ହବ କ'ଣ ମନ ଯିବ ମନଟା ନଗଲେ ହବନି ମନ ଫାଷ୍ଟ ମନ ଯିବ ସେକେଣ୍ଡ କ'ଣ ଇନ୍ଦ୍ରିୟ ମାଧ୍ୟମରେ ଯିବାକୁ ପଡ଼ିବ ମନ ଯଦି କହିବ ନିଜେ ନିଜେ ଜାଣିବ ସେଟା କଳ୍ପନା ହେଇଗଲା କଳ୍ପନା ତ ପୁଲାଉ କହନ୍ତି
मन की पुलाव, मन मन ख्याल, ख्याल कौन बढ़िया ख्यालो, इंद्रिय द्वारा, इंद्रिय पांचटा इंद्रिय व दसटा इंद्रिय थिबा दरकार जो जीव तापर से वस्तु को पाखु जीव फिर ताको नहीं आसीबो, नहीं आसिला माने जेतले से मन को नहीं आसीओ तार अंतकरणरे अज्ञान वृत्ति हटिगला है कि ये जेतले नहीं आसीबो सेतले कहबो कि नहीं एई रिमोट रो अज्ञान जेतला हटिगला तापरे जो रिफ्लेक्शन बसची सी कहो कि मुँह जान देली कौन एटा रिमोट कंट्रोलर एटा रिमोट एति हो से कह जाए देखो श्लोकटे पढ़ी दवा पंचदशी अच्छे बुद्धि तस्थ चिदाभासो बुद्धि तस्थ चिदाभासो द्वावपि व्याप्नुतो घटम द्वावपि व्याप्नुतो घटम तत्र ज्ञानं धियानस्येत् तत्र ज्ञानं ध्यानस्येत् आभासेन घटस्फुरेत्। आभासेन घटस्फुरेत् बुद्धि माने अंतकरण तत्स्थः से बुद्धि रे रहिबा चिदाभास, बुद्धि रे तो रोचे ना चिदाभास सूर्यर प्रतिबिंब रिफ्लेक्शन पानी रे रहिबो ना, पानी न होले रिफ्लेक्शन होबो नि, तनो बुद्धि तत्स्थः बुद्धि एवं बुद्धि रे थिबा चिदाभास दीटा जाक घट को व्याप्त करिकी बुद्धि रे घट रो जो अज्ञान वृत्ति हटी जाऊची एवं चिदाभास घट को स्पूरण कर दोची, देन चिदाभास कहचे मु जानिली सही चिदाभास रो सही समय रे ना हबो ज्ञाता, सही समय रे ना हबो प्रमाता, सही समय रे ना हबो जानिबा लोको, सही समय रे ला हबो कि वस्तुज्ञ, वस्तु को जानिबो सर्वज्ञ नो अल्पज्ञ जो जोटा को जानुची ये छु पंचदश रे कहउछन हला। वर्तमान किंतु ए परमात्मा केस रे से हुए नहीं, वृत्ति व्याप्ति ही जाए परमात्मा केस रे चिदाभास ही नहीं, चिदाभास न रहले ही परमात्मा का अनुभव हो ना वृत्ति भी नहीं तो कौन हो छि देखो बोलछन यथा दीप प्रभा मंडलम यथा दीप प्रभा मंडलम अंधकारगतम घटपटादिकम अंधकार गतम घटपटादिकम विषयीकृत्य विषयी कृत्य तद्गत अंधकार तदगत अंधकार निरसन पुरसरम तो प्रभया तदपि भासयति इति। स्वप्रभया तदपि भासयति इति एग्जाम्पल दोजन कोजन देखो दीपक गोटे अच्छे दीपक र किरण अच्छे अंधकार थेला पूरा घरटा अंधकार हम दो घरटा अंधकार दीप जळे देले कौन हबो से दीपटा रे घट हो बा पट हो बा टेबुल हो बा जा हो ताको आमे जानु छु केम जानु छु ना जो अंधकार थिला ताकू हटिगला दीपक प्रकाशटा एवं अंधकार रे जो घट आदि थिला घटर जो अज्ञान ताकू भी हटेला माने अंधकार को भी हटेला घटर अज्ञान भी हटेला आउ प्रकाश निजे निजे प्रकाश हेगला सेमिति स्वयं प्रकाश चैतन्य निजे निजे अनुभव है गला स्वयं प्रकाश अल्टीमेटली लास्ट रे अहम ब्रह्मास्मि मध्ये कोई होवे अहम ब्रह्मास्मि गोटे होची स्टार्टिंग रो अनुभव पाई ये गोटे माछटी आमे आणुचु बड़ माछटी तालाब रे कारण ये छोट माछ बहुत हैरान करचनी पंख करउचनी मु शरीर ये छोट माछ मु मन छोट माछ मु दुखी छोट माछ गोटे बड़ माछटे आणुचो कि मु ब्रह्म द्वारा ये छोट छोट माछ सब कटि जाउछ तेणु गुरु जेतेबेले कहुची तत्त्वमसि शिष्य कौन कहिबो अहम् ब्रह्मास्मि।
ଟିକେ ଲେଟ୍ ହେଇଗଲା। ତୁ ଭାବୁ ତୁ କି ମତେ କହୁଛନ୍ତି କି ସ୍ୱାମୀଜୀ କି ନିଜେ ପ୍ରବଚନ ଦଉଛନ୍ତି ଜାଣି ହଉନି। ଯେତେବେଳେ ଗୁରୁ କହିବ ତତ୍ତ୍ୱମସି, ଶିଷ୍ୟ କ'ଣ କହିବେ? ଅହଂ ବ୍ରହ୍ମାସ୍ମି। ବାସ୍। ତେଣୁ ଯେତେବେଳେ ଅହଂ ବ୍ରହ୍ମାସ୍ମି ଅନୁଭବ ହେଇଗଲା, ସେତେବେଳେ ଏସବୁ ତ କାମ ସରିଗଲା। ଇଏ ଅହଂ ବ୍ରହ୍ମାସ୍ମି ମଧ୍ୟ ଆଉ ରହିବନି, ଅହଂ ବ୍ରହ୍ମାସ୍ମି ମଧ୍ୟ ଚାଲିଯିବ। ଯେପର୍ଯ୍ୟନ୍ତ ଅହଂ ବ୍ରହ୍ମାସ୍ମି ରହିଲା, ତା'ମାନେ ବୃତ୍ତି ରହିଲା। ଆଉ ବୃତ୍ତି କେଉଁଠି ହବ? ମନ ଭିତରେ ହବ। ଓ ତୋ ଏଗେଇନ ଅହଂ ବ୍ରହ୍ମାସ୍ମି ମନ ଭିତରେ ଆସିଗଲା। ହଁ, ମନ ନିଜେ ରହିପାରିବନି, ଚିଦାଭାସ ରହିଲା। ତା'ମାନେ ଚିଦାଭାସ ମନ ଭିତରେ ଅହଂ ବ୍ରହ୍ମାସ୍ମି ଅଛି। ଇଏ ସମୟ ତ ବଡ଼ ପ୍ରୋବ୍ଲେମ। ତା'ମାନେ ଅହଂ ବ୍ରହ୍ମାସ୍ମି ଅଜ୍ଞାନ ବୃତ୍ତିକୁ ହଟେଇବ, ଏବଂ ଅହଂ ବ୍ରହ୍ମାସ୍ମି ଏ ଦି ଜଣକୁ ବି ତିନି ଜଣ ଯାକ ଯିବା ଉଚିତ। ଅହଂ ବ୍ରହ୍ମାସ୍ମି ବି ଯିବ, ବୃତ୍ତି ବି ଯିବ, ମାନେ ମନ ବି ଯିବ, ଆଉ ଚିଦାଭାସ ବି ଯିବ। ରହିଲା କିଏ? କେବଳ ଚେତନ ତତ୍ତ୍ୱ। ଆ ପାଇଁ ଗୋଟେ ସୁନ୍ଦର କାହାଣୀଟି ଅଛି। ମନସୁର ବୋଲି ଜଣେ ଥିଲେ ମୁସଲମାନ ଫକୀର, ମନସୁର। ସିଏ ଏକମାତ୍ର ଖୁଦା ଏବଂ ଅହମ୍ ଖୁଦା। ମୁସଲମାନ ଧର୍ମରେ ଗୋଟେ ହିଁ କହନ୍ତି, ଗୋଟିଏ ହିଁ ଖୁଦା ଅଛି, ଆଉ କେହି ନାହାନ୍ତି। ସେଥିପାଇଁ ସେମାନେ ରାମ କୃଷ୍ଣ ଆଦି ସବୁ ମାନୁନାହାନ୍ତି, ଓନ୍ଲି ଖୁଦା, ଆମର ହିଁ ଖୁଦା, ହିଁ ଖୁଦା, ଆଉ ବାକି ସବୁ ଖୁଦା ନାହିଁ। ତାଙ୍କର ଏତେ ମାନେ ଆମର ସବୁ ବହୁତ ଖୁଦା, ଖୁଦା ମାନେ ଖୁଦାଇ, ମିନିଂ ଅଲଗା ଅର୍ଥ ନେଇଗଲେ, ଲକ୍ଷଣାର୍ଥ। ରୋଡ଼ ମେ ଖୁଦାଇ ନା ଖୁଦାଇ ମେ ରୋଡ଼। ସେ ଯାହା ହଉ, ବୋଧେ ଭାରତର ସଂସ୍କାର ଥିବ ୟା ପୂର୍ବ ଜନ୍ମର ସଂସ୍କାର ଥିବ, ସିଏ ଅନୁଭବ କରିଦେଲେ ଅହମ୍ ବ୍ରହ୍ମାସ୍ମି। ଅହମ୍ ବ୍ରହ୍ମାସ୍ମି ତାଙ୍କ ସହିତ ଏମିତି ଚିପକ କଲା, ଏବଂ ତାକୁ ଉର୍ଦ୍ଦୁ ଭାଷାରେ କଲେ ଅନ୍ ଅହଲକ୍। ଅନ୍ ଅହଲକ୍ ମାନେ ଏକ୍ଜାକ୍ଟ ଅହମ୍ ବ୍ରହ୍ମାସ୍ମି, ଅନ୍ ଅହଲକ୍, ଅନ୍ ଅହଲକ୍, ଅଲ୍ଲା ମୁଁ ହିଁ ବ୍ରହ୍ମ, ମୁଁ ହିଁ ଖୁଦା। ଅନ୍ ଅହଲକ୍, ଅନ୍ ଅହଲକ୍, ଅନ୍ ଅହଲକ୍। ଏ ବଡ଼ ମୁସ୍କିଲ ହେଇଗଲା। ଇଏ 922 BC କେସନ୍, ମାନେ AD ସମୟରେ ବାଗଦାଦର ଯିଏ ଖଲିଫା ଥିଲେ ଆବାସି, ତାଙ୍କ ପାଖକୁ ଯାଇକି ଇଏ ପାଦ୍ରୀ କ'ଣ ମୁସଲମାନ ଯାକ ଯାଇକି କହିଲେ, ଆଜ୍ଞା ଇଏ ତ ଗଡ଼ବଡ଼ କରିଦେଉଛି, ନା କ'ଣ କହୁଛି, ନା ମୁଁ ହିଁ ଖୁଦା କହୁଛି, ଖୁଦା ତ ଆମେ ଗୋଟିଏ ମନୁଷ୍ୟ, କ'ଣ ସେ କହୁଛି ଅନହଲ। ଦେଖନ୍ତୁ ଇଏ ବିଶେଷତା ଭାରତବର୍ଷରେ, ଇଏ ଯଦି ଅନହଲକ୍ କହିବ ଭାରତବର୍ଷ କିଛି କରିବନି ତାକୁ, କାରଣ ଆମମାନଙ୍କର 12ଟା 12ଟା ଦର୍ଶନ ଅଛି, 6ଟା ଦର୍ଶନ ଆମେ ନାସ୍ତିକକୁ ବି ସ୍ୱୀକାର କରୁଛୁ, ତାଙ୍କୁ ବି ଆମେ ଋଷି କହୁଛୁ। ଚାର୍ବାକ ଜଣେ ଋଷି, ଆମେ ଚାର୍ବାକକୁ ଋଷି କହୁଛୁ, ରାମାୟଣରେ ବି ଅଛି। ବୁଦ୍ଧକୁ ଆମେ ଭଗବାନ ମାନିଦେଲେ, ଜୈନଙ୍କୁ ଆମେ ମହାବୀର କହିଦେଲେ, ତୀର୍ଥଙ୍କର କହିଦେଲେ। ଇଏ ହେଉଛି ବିଶେଷତା। ବନ୍ଦୀ କରାଗଲା, 300 କୋଡ଼ା ଦିଆଗଲା, କୋଡ଼ା ଚାବୁକ ପ୍ରତ୍ୟେକ ଦିନ 300 ଚାବୁକ ବେଳକୁ ମଧ୍ୟ ଅନହଲକ୍ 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 ବାହାରିଲା, ମୂର୍ଛିତ ହେଇଗଲେ। ପ୍ରତ୍ୟେକ ଦିନ 300 କୋଡ଼ା ଶରୀରରେ, ତଥାପି ଅନହଲକ୍ ଅନହଲକ୍। ଆଉ ରାଜା ତ ସବୁବେଳେ ରହିବନି, କୋଡ଼ା ଦେବା ଲୋକ ସେ ଯେଉଁ ବନ୍ଦୀ ଘରେ ଯାଇକି ଦିଆଯାଏ, ଆଜ୍ଞା ଖବର ଦିଆଗଲା କ'ଣ ଅଛି, ନା ଆଜ୍ଞା ଦିଆହେଉଛି, କିନ୍ତୁ ଆସିକି ରାଜା ଖବର ଦେଲେ କହିଲେ ଦେଖ ତୁ ଏ ଅନହଲକ୍ ଯଦି ଛାଡ଼ିଦେବୁ ଏ କୋଡ଼ା ବନ୍ଦ କରିବୁ। ସେ କହ ଅନହଲକ୍ ତ ମୋର ବାହାରିବ, ହାତ ପେର ବାନ୍ଧିଦେଲେ, ତଥାପି ଅନହଲକ୍। ରାଜା ବହୁତ ବିଗିଡ଼ିଗଲା, କହିଲେ ଏ ଜିଭରେ କହୁଛି ନା, ନା ହଁ ତ ଜିଭକୁ କାଟିଦିଅ। ତ ଜିଭକୁ ସିନା କାଟିଦେଲେ ପ୍ରତ୍ୟେକ ଶରୀରରୁ ଅଙ୍ଗରୁ ଅନହଲକ୍ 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 ବାହାରିଲା। ଯେମିତି ଗୋଟେ କଥା କହିଥିଲି, ଅର୍ଜୁନଙ୍କ ପ୍ରତ୍ୟେକ ଶରୀରରୁ କୃଷ୍ଣ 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 ବାହାରୁଥିଲା, ଯାହା ନାରଦ ଅନୁଭବ କରେ। ସ୍ୱାମୀ ରାମ ତୀର୍ଥଙ୍କର ମଧ୍ୟ, ପୁରନ ସିଂ ତାଙ୍କର ଶିଷ୍ୟ, ଟିହିରିରେ ଗଙ୍ଗା ପାଖରେ ଗୋଟେ ଗୁଫାରେ ରହୁଥିଲେ, ପଞ୍ଜାବରୁ ପୁରନ ସିଂ ଯାଇଥିଲେ ରାତିରେ, ଗୁଫା ବାହାରେ ହିଁ ଶୋଇଲେ, ଗୁଫା ଭିତରେ ହିଁ ଗୁରୁଦେବ ଶୋଇଛନ୍ତି, ରାମ ତୀର୍ଥ
ରାମ ରାମ ଆସିଲା କି ବୋଧେ କୁଆଡୁ ଆସୁଛି, ଅନୁଭବ କଲେ ରାମ ତୀର୍ଥଙ୍କ ଶରୀରରୁ ଆସୁଛି ରାମ ରାମ ରାମ। ତେଣୁ ଏଇଠୁ ଅନୁ ଇଏ ଅନାହଲକ ଅନାହଲକ ଜୀବ ସିନା କଟିଗଲା, ଶରୀରରୁ ଆସିଲା, କ'ଣ କରିବେ? 8 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଏମିତି ହଇରାଣ ହେଲେ, ପ୍ରତ୍ୟେକ ଦିନ କୋଡ଼ା ଦିଆଗଲା, ଇଏ କରାଗଲା, ମାରିଦେ ମାନେ କରାଗଲା, ଦେନ୍ ଡାଇରେକ୍ଟ ହେଇଗଲା କାହାକୁ ଫାଶୀ ଦେଇଦେବା। ଫାଶୀ ସମୟରେ ମଧ୍ୟ ଅନହଲକ ଅନହଲକ ଅନହ, ଏତିକି ଲୋକ କାହାଣୀ ଏତିକି ବୋଧେ ବହୁତ ଲୋକ ଶୁଣିଛନ୍ତି, କିନ୍ତୁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଆ ସହିତ କାହାଣୀଟି ରହିଛି। ଯେତେବେଳେ ଫାଶୀ ଦିଆଗଲା, ତ ଫାଶୀର ସିଷ୍ଟମ ଦେଲା ପରେ ତାଙ୍କର ମୁସଲମାନ ଧର୍ମ ମାଟି ଭିତରକୁ ଯିବ, ମାଟି ଭିତରେ ବି ରଖାଗଲା, ସେ ମାଟି ଭିତରକୁ କବର ଯେଉଁଠି ତିଆରି କଲା ସେଠି ବି ଅନହଲକ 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 ହେଲା। ତ ରାଜା ବଡ଼ ମୁସ୍କିଲରେ ପଡ଼ିଗଲେ, କ'ଣ କରିବା? ନା ହିନ୍ଦୁ ଧର୍ମ ଅନୁସାରେ ଜଳେଇ ଦେବା, ତାହେଲେ ରାଖ ହବ, ଶରୀରଟା ଅଛି ବୋଲି ତ ଜଳେଇ ଦେବା। ଓକେ, ଜଳେଇ ଦେଲେ, ପାଉଁଶ କରେଇଦେଲେ, ଅନହଲକ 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 ହେଲା, ଅତି ମୁସ୍କିଲ ହେଲା। ଇଏ ବର୍ତ୍ତମାନ କାହାଣୀର କ୍ଲାଇମାକ୍ସ। ଜଣେ ପଣ୍ଡିତ କହିଲେ, ମାନେ ମୁସଲମାନ ଆଜ୍ଞା, ଭାରତରେ ମଧ୍ୟ ସେମାନେ ଅହମ୍ ବ୍ରହ୍ମାଷ୍ଟମୀ କହୁଛନ୍ତି, କିନ୍ତୁ ଅହମ୍ ବ୍ରହ୍ମାଷ୍ଟମୀର ଆଉ ଗୋଟେ ସ୍ତର ବି ଅଛି, ଯେ କି ଅହମ୍ ବ୍ରହ୍ମାଷ୍ଟମୀ କାଟି ଦିଅନ୍ତି। ସେମିତି ଗୋଟେ ସନ୍ଥ ଯିଏ ଅହମ୍ ବ୍ରହ୍ମାଷ୍ଟମୀ କାଟି ଦିଅନ୍ତି, ତାକୁ ଯଦି ନେଇକି ଆସିକି କିଛି କୁହାଯିବ ତାହେଲେ ହେଇପାରିବ। ତ ଯାଅ ଭାରତ ଯାଅ, ଜଣେ ମହାନ ସନ୍ଥ କହିବାକୁ ଗଲେ ଆଜ୍ଞା ଏମିତି ଏମିତି ଅନହଲକ ଅନହଲକ ମାଟିରୁ ଆସୁଛି, ଠିକ୍ ଅଛି। ଯୋଗ ବଶିଷ୍ଠ, ଅଷ୍ଟାବକ୍ର ଗୀତା, ଗୌଡ଼ପାଦାଚାର୍ଯ୍ୟ, ମାଣ୍ଡୁକ୍ୟ କାରିକା, ଅନ୍ୟାନ୍ୟ କହୁଛନ୍ତି ୟ ଅହମ୍ ବ୍ରହ୍ମାସ୍ମି ମଧ୍ୟ ବୃତ୍ତି, ଅହମ୍ ବ୍ରହ୍ମାସ୍ମି ତମେ କହୁଛ, କେତେ ବର୍ଷ ହେଲାଣି କହୁଛ, ଲାଜ ଲାଗୁନି, ଏମିତି ଶ୍ଳୋକ ଅଛି ଅଷ୍ଟାବକ୍ର ଗୀତାରେ ମଧ୍ୟ। ସେମିତି ଗୋଟେ ମହାନ ସନ୍ଥ ଆସିଲେ, ଦେନ୍ ଆସିକି ଦେଖିଲେ କି ପାଉଁଶରୁ ମଧ୍ୟ ଅହମ୍ ଅନହଲକ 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 କହୁଛନ୍ତି, ଦେନ୍ କହିଲେ ଆରେ ଅହମ୍ ବ୍ରହ୍ମାସ୍ମି ମଧ୍ୟ ଗୋଟେ ବୃତ୍ତି, ଏଇ ବୃତ୍ତି ପ୍ରତି ତାଦାତ୍ମ୍ୟ କାହିଁକି ରଖୁଛ, ଏଇ ବୃତ୍ତିକୁ ବି ଛାଡ଼। ଦେନ୍ ଏଇ ବୃତ୍ତିକୁ ଯେତେବେଳେ ଛାଡ଼ ବୋଲି କହୁଥିଲା ସେତେବେଳେ ବନ୍ଦ ହେଇଗଲା। ତାର ଅର୍ଥ କ'ଣ? କାହାଣୀଟା ବଡ଼ ଇଣ୍ଟରେଷ୍ଟିଂ, କାହାଣୀ ଯୋଡ଼ି ଯାଇପାରେ, ସତରେ କୌଣସି ସନ୍ଥ ଯାଇଥିଲେ କି ନାହିଁ ଅଲଗା କଥା, କିନ୍ତୁ ଅହମ୍ ବ୍ରହ୍ମାସ୍ମି ବୃତ୍ତି ମଧ୍ୟ ଆଉ ନାହିଁ, ସେଇଠି କିଛି ଆଉ ନାହିଁ, ନଥିଙ୍ଗ। ଏଇ ସିଦ୍ଧାନ୍ତକୁ ପ୍ରତିପାଦନ କରିବା ପାଇଁ ଏଇ କାହାଣୀଟାକୁ ଯୋଡ଼ା ହେଇଥିବ। କିଛି ବି ନାହିଁ, ଅହମ୍ ବ୍ରହ୍ମାସ୍ମି ବୃତ୍ତି ବି ନାହିଁ, ଷ୍ଟାର୍ଟିଂରେ ଅହମ୍ ବ୍ରହ୍ମାସ୍ମି ଆବଶ୍ୟକ, ଯେପର୍ଯ୍ୟନ୍ତ ଆମ ଭିତରେ ଅନ୍ୟାନ୍ୟ ବୃତ୍ତି ଅଛି, ବିଷୟ ବୃତ୍ତି ଅଛି, ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି, ମୁଁ ପତି, ମୁଁ ପତ୍ନୀ, ମୁଁ ଦୁଃଖୀ, ତାକୁ କାଟିବା ପାଇଁ ଅହମ୍ ବ୍ରହ୍ମାସ୍ମି, ଆଉ ଲାଷ୍ଟରେ ଅହମ୍ ବ୍ରହ୍ମାସ୍ମି ମଧ୍ୟ ରହିବନି, ଶୁଦ୍ଧ ଚୈତନ୍ୟ ତତ୍ତ୍ୱ ଆତ୍ମତତ୍ତ୍ୱ। ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୃତ୍ତି ବ୍ରହ୍ମ କେ ବାରେ ମେ ବୃତ୍ତି ଲାତି ହେ କ୍ୟୁଁ ଅଜ୍ଞାନ ବୃତ୍ତି ହଟା ଦେତି ହେ, ମଗର ଫଲ ବ୍ୟାପ୍ତି ନହିଁ ହୋତି ହେ, କ୍ୟୁଁକି ଫଲ ବ୍ୟାପ୍ତି ବନାନେ କେ ଲିଏ ଚିଦାଭାସ, ଚିଦାଭାସ ଚିଦାଭାସ ହଟେଗା ତଭି ତ ବ୍ରହ୍ମାକାର ବୃତ୍ତି ହୋଗୀ। ତ ଜବ ହେ ଫିର କ୍ୟା ହେ, ସ୍ୱୟଂ ବ୍ରହ୍ମ, ସ୍ୱୟଂ ବ୍ରହ୍ମ ୟେ ବୃତ୍ତି ନହିଁ ହେ, ୟେ କେବଳ ସ୍ୱୟଂ ବ୍ରହ୍ମ ରହିତା ହେ, ଫଲ ବ୍ୟାପ୍ତି ନହିଁ ହୋତା ହେ, ଚିଦାଭାସ ନହିଁ ହେ ମିନ୍ସ ଫଲ ବ୍ୟାପ୍ତି ନହିଁ ହେ, ମଗର ବାହାର ଜାଣିନେ କେ ଲିଏ ଚିଦାଭାସ ଜରୁରତ ପଡ଼ତା ହେ, ଅର୍ଥାତ ପ୍ରଣାମ ସ୍ୱାମୀଜୀ। ଓଡ଼ିଆରେ ସେଟା ହବ ନା ହିନ୍ଦୀରେ କଣ ଛାନ୍ଦ କେଟା ହିନ୍ଦୀ ସନ୍ଧ୍ୟାବେଳେ ହିନ୍ଦୀରେ ହବ?
ଆଜ୍ଞା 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 ସାର୍, ଆଜି କିଏ କହୁଛି ପ୍ରଣାମ। କିଏ କହୁଛି? ମୁଁ ସଂଯୁକ୍ତା ଖୋର୍ଦ୍ଧାରୁ। ଆଚ୍ଛା, ଖୋର୍ଦ୍ଧା ସଂଯୁକ୍ତ। ହଁ ଠିକ୍ ଅଛି, ଓକେ।